श्री जगन्नाथ, जय जय श्री जगन्नाथ। हरि ओम सहस्र शिरेखा पुरुष सहस्राक्ष सहस्रपात सभूमिगो सर्वतस्पृत्वात्यतिष्ठद्दशाङ्गुलम्। हरि ओम। कर आहे साधुजन माने मन एक ध्यान कर्ण देई कमल नयन कथाकु कळी कळुष संघात उपरे करी संघात संशय नथाए काळ दंड व्यथाकु कळा करे अंधार प्राय कृष्ण कथा श्रवण रे दुरित क्षय। हे महाप्रभु कळा बदन चका नयन वेश श्रृंगार वेश प्रिय ठाकुर तब पाद तले कोटि नमस्कार। हे महाप्रभु केड़े सुंदर भाव में भक्त मैंने जाऊँगी दर्शन करने पुणी दर्शन करी भक्त आनंद मन में आसुचंती सिंहद्वार दृश्य अतीत पावन महाप्रभुंकर वेश श्रृंगार दृश्य एपटे भक्त मानकर समागम जय जगन्नाथ टीवी चैनल मध्यम सीधा प्रसारण में आज श्रीमंदिर मूलाष्टमी सहस्त्र कुंभाभिषेक षोडश दिन पूजा आरंभ पुणी आज द्वितीय ओषा पुओ जीवंतिया आहा आज की दिन। हे प्रभु ये दिन गुड़िक सब मंगलमय हो आपण खाली एतिक करुणा करंतु एतिक कृपा करंतु आ जो मैंने सोइछंती शीघ्र उठी जातु कहीं कहले जो सोवत है खोवत है आउ खोवत है तो रोवत है कांदीव खाली आ सोइबो जदि हजेबो हजेले कांदीव कौन हजिले कांदीवनि कि जो जागत है वो पावत है जी उठिबो से देखिबो बेश श्रृंगार महाप्रभुंकर हाथी मुहा जगबंधु भाया महाप्रभु आमर बसिछंती देखिले सते जमी थोर हस्त नाकुआसी लगे कौन देखा जाते सुंदर मुखमंडल आज सुंदर जहाँकि सर्वत्र श्रीमंदिर सारा ओडिशा रे आज मूलाष्टमी अष्टका श्राद्ध देवी उत्थापन आज देवी उत्थापन आज पुणी सहस्र कुंभाभिषेक आज सहस्र कुंभाभिषेक सहित आज आम हजार गरा जल गड़ु जल रे माँ आज स्नान करेंगे अभिषेक करेंगे अभिषेक हम माँ को तेज आसतु यही कथा सहित जाणि नवा आज संक्षिप्त पंजिका आज 24 सेप्टेम्बर 2024 पुणी एपटे 24 जा हौ आश्विन मास कृष्ण पक्ष सप्तमी मिश्रित अष्टमी तिथि एवं आज सूर्योदय 5:39:55 सूर्यास्त 5:37:53 आज जो मैंने यहदाम परित्याग करेंगे दुईपाद पुष्कर दोष लगे 12:46 पर्यंत 12:46 पर एक पाद पुष्कर दोष शांतिकरणीय। दर्शक बंधु आज सप्तमी एकोदिष्ट एवं अष्टमी पार्वण श्राद्ध महालया विधि आज तालभक्षण निषेध एवं दिन 12:46 पर नारिकेल नारिकेल कहले नड़िया आज नड़िया भक्षण निषेध तेज आसतु जाणी नवा कौन रही आज शुभ बेला आज सूर्य उदय ठारु दिन 6:29 मध्यरे थिला पुणी 7:17 ठारु 11:17 मध्यरे अछि तापरे राति 7:57 ठारु 8:45 मध्यरे पुनः 9:33 रु 11:57 मध्यरे पुणी आपण माने गोटे 33 रु 3:09 मध्यरे पाइबे एवं तापरे पाइबे 4:52 ठारु 5:40 पर्यंत। ये तो थिला शुभ बेला तेबे आज आउ महेंद्र बेला आपण माने पाइबे आज महेंद्र बेला नाही तेबे आसंतु जाणि नबा 12 जाक राशिंकर कौन रही संक्षिप्त राशिफल चका नयन को दर्शन करुचे सबू फलाफल चरण से समर्पण करदे आपण मैंने अपेक्षा करुणापी दौड़ के दौड़ी आसे टे पहुँची जाणु आज राशिचक्र प्रथम राशि मेष राशि अपेक्षा करने को पड़ो अपेक्षा करने को पड़ अपेक्षार फल मीठा कौन मेष राशि शुणीदे आज्ञा मेष राशि व्यक्ति विशेष मैंने शुणीदे अपेक्षा तो करी अपेक्षा कर महाप्रभु के चलने तापरे वृष राशि व्यक्ति विशेष माने आज सुख संतोष लाभ करिवे आउ मिथुन राशि आज व्यय जोगर संभावना अच्छी घर को किसी जिनसपत्र किणाकिणी कर घर कलर फलर यह सब लगि जातु कारण दशहरा आसपर कर्कट राशि आह कर्कट राशि व्यक्ति विशेष मानक आय वृद्धि जोग अच्छी हाँ भल कता
सिंह राशि आज कर्मचंचलता देखादेवे। कन्या राशि आज स्वाध्याय चिंतन सत्संग दिन टी अतिवाहित हो पारे। तुला राशि ओहो चाहूबा सुख प्राप्ति न पारे, चिंतार किसी कारण ना। आज सुख हानि जोग अच्छी तो आसंता काली सुख प्राप्ति जोग आसव। तेब आसतु जाणी बिछा राशि। बिछा राशि आज घात चंद्र सावधान। धनुराशि आज आतंकित मनोभाव देखादेव, भयालु लगे। मकर राशि आज पढ़ा लेखा रे मनोनिवेश करेंगे, मन लगे पढ़ा लेखा रे, पढ़ले मन रहिब। आउ कुंभ राशि आज रोध प्रतिरोधर सामना करने को पड़पे। मीन राशि आज उत्साह वृद्धि देखादेव। ये तो थिला बारोटी जाक राशि संक्षिप्त राशिफल सहित आज संक्षिप्त पंजिका। आपण मैंने जय जगन्नाथ टीवी चैनल माध्यम रे घरे बसी टीवी परदारे श्रीक्षेत्र पुरी प्रत्येक दिन श्रीमंदिर एवं महाप्रभु सीधा प्रसारण सह माँ बाटमंगला दर्शन एवं विभिन्न तीर्थ दर्शन एवं महोदधी आलती दर्शन पुणी महाप्रभु वर्ष सारा होता समस्त बाहर लीलार दिव्य दर्शन आपण मैंने प्राप्ति हूँ केवल जय जगन्नाथ टीवी रे। हाँ देखापाई आपणकर जदि किसी असुविधा हुए ताले निकटस्थ डीटीएच एवं केबुल ऑपरेटर सहित यथाशीघ्र जोगाजोग करंतु। महाप्रभुंकर वेश श्रृंगार सह दिव्य लीला को दर्शन करंतु एवं महाप्रभुंकर अपार कृपा प्राप्ति हुवंतु। तेबे आसंतु एबे तो मूला अष्टमी आज पुणी आपण माने देखुछंती सहस्त्र कुंभाभिषेक आज एत सुंदर दिन तेणु माँ टे आज आशीर्वाद पाइबा सहज। मंगलवार मंगलवार हनुमान बार पुणी माँ मंगला उपासनार बार। कैलास नंदिनी किल्वे सनासिनी कैला कल्याणकारिणी मा शारदे क्षुधार्त हारिणी खर पर धारिणी खलोक वंदिनी मा शारदे गिरीश नंदिनी गणेश जननी गरिमा मयी मात सुख दे जय जय हे मही सासुर मर्दिनी झंकड़वासिनी माँ शारदे। माँ झंकड़वासिनी हे माँ शारदा आपण कैलाश पर्वतर कन्या आपण पापनाशिनी एवं आपण ही मंगलकारिणी माँ। हे माँ आपण भोकिला लोकर दुख हारिणी मुंडर खपुर धारिणी माँ आपण स्वर्ग लोकर बंदनिया। हे सुखदायिनी माँ आपण हिमालय कन्या गणेशंग माता माँ महिमा मयी आपण। हे महिषासुर विनाशिनी झंकड़े वासकारिणी माँ शारदा आपणकर जय हो आपणकर जय हो आपणकर जय हो। प्रिय जगन्नाथ प्रेमी दिव्यात्मन जो मानकर आज जन्मदिन से मानकर प्रत्येक दिन ही जय हो चलापथ कुसुमित हो। आज जो मानकर श्राद्ध वार्षिकी श्राद्ध से मानकर अमर आत्मा को महाप्रभु शांति प्रदान करंतु। यहाँ ही जय जगन्नाथ टीवी चैनल माध्यम रे सीधा प्रसारण रे अधम भजराम सतपथीर जय जगन्नाथ टी परिवार तरफ महाप्रभु को निकट रे श्रेष्ठ भक्ति निवेदन। तेब दर्शक बंधु आज द्वितीय ओषा आज जमी आम गोटे लोक कथा न था माँ द्वितीय पूजी से ताकू किछि करि परिवनी माँ द्वितीय। ये द्वितीय ओषा कौन द्वितीय ओषा कहला बेलू गोटे माँ कथा कहला बेलू माँ को आम दर्शन कले के सुंदर भाव में घंटी दोहलुची एपटे ऊपर झुलुची घंटी आपटे माँ को दर्शन आपत देखिले क्या दर्शन कले मूला अष्टमी माँ बाट मंगला बाटर केते सुंदर आज देखुंत के सब फूल के सब माँ नहीं कि आसी एपटे माँ को दर्शन आपटे जगत पिता दर्शन जगन्माता जगत पिता जगन्माता जगत पिता ये उभयंकर दर्शन केते सुंदर देखुं केड़े बड़ माल होते देखी। हाँ ये माल गंठी ना आपत देखिए दुनिया सारा गंठी की जी समग्र गंठी की जे खोली था आबिलता पूर्ण गंठी आम मान समस्त भरी रही तेणु ताकू खोलिवारे माँ त्रिनयना माँ सदाचंचला जी कि माँ मंगला एवं महाप्रभु ये उभय सदा बेले तत्पर। हे माँ भंकरुणा विपूर्ण नयना माणिक्य भूषो जलाम पूर्ण नयना करुणा विपूर्ण अर्थ ये नयन करुणार दृष्टि करुछ देउछंती माँ आमको
ମା ଆମକୁ କରୁଣାର ଦୃଷ୍ଟି ପ୍ରଦାନ କରୁଛନ୍ତି ଯେ ଭକ୍ତର ମନରେ କେବେ ଭୟ ଆସିବନି ଆଉ ଭକ୍ତ ସଦାବେଳେ ମାତୃପିତୃ ଅଭିମୁଖୀ ଗୁରୁ ଅଭିମୁଖୀ ଭଗବତ ଅଭିମୁଖୀ ହେବ। ମାଣିକ୍ୟଭୂଷ ଜ୍ୱାଳାମ ଏସବୁ ଅଳଙ୍କାର ଯେତେ ସବୁ ପୁଷ୍ପ ଅଳଙ୍କାର ମା ଲଗେଇଛନ୍ତି ଏସବୁ ସାଧାରଣ ଅଳଙ୍କାର ନୁହେଁ, ଚିନ୍ମୟ ପଦାର୍ଥ ଅତି ଅମୂଲ୍ୟ ଅନମୋଲ ରତ୍ନ ତାକୁ କୁହାଯିବ। ଦ୍ୱାତ୍ରିଂଶ ଦଳ ଷୋଡ଼ଶାଷ୍ଠ ଦଳ ୟୁଗ ପଦ୍ମ ସ୍ଥିତାମ ସୁସ୍ମିତାମ ଷୋଡ଼ଶ ଏଇ ପଦ୍ମ ଫୁଲ କେଡ଼େ ସୁନ୍ଦର ଲଗେଇଛନ୍ତି ଷୋଡ଼ଶ ଦଳର ପଦ୍ମ ଷୋଳ ପାଖୁଡ଼ାର ପଦ୍ମ ଷୋଳ ପୂଜା ପୁଣି ଭକ୍ତାନାଂ ଧନ ଦାଙ୍ଗର ଚଦତି ବାମେନ ହସ୍ତେନ ତତ୍ ଭକ୍ତମାନଙ୍କୁ ଯିଏ ଅଭୟ ବର ପ୍ରଦାନ କରନ୍ତି ପୁଣି ବର ପ୍ରଦାନ କରନ୍ତି ଏବଂ ଦକ୍ଷିଣା ଭୟ ମାତୁଲୁଙ୍ଗ ସୁଫଲମ ଶ୍ରୀମଙ୍ଗଳାମ ଭାବଏ ସେଇ ମା ମଙ୍ଗଳାଙ୍କୁ ଆମେ ଚିନ୍ତା କରିବା, ସେଇ ମା ବାଟ ମଙ୍ଗଳା ଆମକୁ ଦର୍ଶନ ଦେଇ ଆମ ଗତିମୁକ୍ତିର ବାଟ ଦେଖେଇଦେବେ। ବାସ୍ତବରେ ଜଗନ୍ନାଥ ହେଉଛନ୍ତି ମୁକ୍ତିଦାତା, ମା ହେଉଛନ୍ତି ମୁକ୍ତିର ମାର୍ଗକାରିଣୀ। ବାଟମଙ୍ଗଳାଠୁ ଆଗକୁ ଟିକିଏ ଗଲେ ଆପଣ ଗୋଟେ ମହାଦେବଙ୍କ ମନ୍ଦିର ପାଇବେ ଯାହାଙ୍କ ନାମ ମୁକ୍ତେଶ୍ୱର। ମା କ'ଣ କରନ୍ତି ସେଠି ପଠେଇ ଦିଅନ୍ତି ଈଶ୍ୱରଙ୍କ ପାଖକୁ, ଈଶ୍ୱର କ'ଣ କରନ୍ତି ବା ଶଙ୍କର ଭଗବାନ ମୁକ୍ତିର ବାଟ ଦେଖେଇ ଦିଅନ୍ତି। ଏ ଚାରିନଳା ଟିକିଏ ଆଗକୁ ଏ ବାଟମଙ୍ଗଳା, ବାଟମଙ୍ଗଳା ପରେ ଚାରିନଳା, ସେଇ ଯେଉଁ ଚାରିନଳା ମଧ୍ୟଭାଗରେ ଗୋଟେ ପୁଷ୍କରିଣୀ, ସେଇ ପାଖରେ ଅଛନ୍ତି ଜଣେ ଦେବତା ଯିଏ ଶଙ୍କର ଭଗବାନ ଦେବଦେବ ମହାଦେବ, ସେ ତାଙ୍କ ନାଁ ହେଉଛି ମୁକ୍ତେଶ୍ୱର। ସିଏ କ'ଣ କରନ୍ତି ନା ମୁକ୍ତିର ମାର୍ଗ ଦେଖେଇ ଦିଅନ୍ତି। ଆଉ ଟିକିଏ ଆଗକୁ ଯିବେ ଡାହାଣ ପଟକୁ ପୁଣି ଯେମିତି ମୁକୁନ୍ଦେଶ୍ୱର, ଯିଏ ମୁକ୍ତିଂ ଦଦାତି ଇତି ମୁକୁନ୍ଦ, ସିଏ କ'ଣ କରନ୍ତି ମୁକ୍ତି ପରେ ଜୀବର ଆଶ୍ରୟ କେଉଁଠି ସିଏ ବାଟ ଦେଖେଇ ଦିଅନ୍ତି, ଯାହା ଆମେ ଯାଇକି ପହଞ୍ଚିଯାଏ କେଉଁଠି ନା ସିଧା ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ। କିନ୍ତୁ ଏତେ ସପନକୁ ଆମ ପାଖରେ ରାତି ନାହିଁ, ଆଇ ଘରୁ ବାହାରିବା ସିଧା ଯିବା, ଏତେ ଘରେ ବସିଗଲେ ମାଆଙ୍କ ଦର୍ଶନ କଲେ, ଏପଟେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଦର୍ଶନ କରୁଛେ, ଏପଟେ ମାଆ ମଧ୍ୟ ଅଳଙ୍କାର ବିମଣ୍ଡିତ ଆମେ ଦର୍ଶନ କରୁଛେ ମାଆଙ୍କୁ, ତେଣୁକରି ଏ ଦୁଇ ଜଣଙ୍କର ଦର୍ଶନ ଯେଉଁଠି ଏକାଠି ହେଲାଣି ଆମେ ଆଉ ଏତେ ବାଟ ଯାଇକି ଦର୍ଶନ କରିବା, ଭିଡ଼ରେ ଆଡ଼େଇ ହେବା, ଗାଡ଼ି ମୋଟର ଚଲେଇବା, ତେଲ ପକେଇବା, ପଇସା ଖର୍ଚ୍ଚ ହେବ, ପୁଣି ପଇସା ନାହିଁ, ରାସ୍ତାଘାଟ, ଏତେ ସପନକୁ ରାତି ନାହିଁ। ମା ଲୋ ତୋ ଚରଣ କମଳ ତଳେ ଶତକୋଟି ମୁଣ୍ଡିଆ, ହେ ମହାପ୍ରଭୁ ତମ ଚରଣ କମଳରେ ଶତକୋଟି ମୁଣ୍ଡିଆ, ଏଇଠି ମୁଣ୍ଡିଆଟିଏ ମାରିଦେଲେ ତାପରେ ଯେତେବେଳେ ଯିବା ସେତେବେଳେ ଦେଖିବାରେ ହେଇ ଆମେ ଟିଭିରେ ଦେଖୁଥିଲୁ, ଦେଖୁଛନ୍ତି କେତେ ସୁନ୍ଦର ମନ୍ଦାର ପୁଷ୍ପଟିଏ ମଥା ଅଗ୍ରରେ ରଖିଲେ। ଗୋଟିଏ ଜିନିଷ ଆପଣ ଦେଖିବେ, ମାଆଙ୍କର ଆଶୀର୍ବାଦ ବିନା ଆଜି ଷୋଡ଼ଶ ପୂଜା ଆରମ୍ଭ। ଆଜି ସତରେ ଆପଣ ଦେଖିବେ ଇଏ ମାଆଙ୍କର ଚନ୍ଦ୍ରଙ୍କର ଷୋଳ କଳା, ମାଆଙ୍କର ଷୋଳ ପୂଜା, ଷୋଳ ଦିନ ବ୍ୟାପୀ ମାଆଙ୍କର ପୂଜା, ଯେତେ ସବୁ ଉତ୍କଳ ଏଥିରେ ଅନନ୍ୟ, ତେଣୁ ଷୋଳ କଳା ଚନ୍ଦ୍ରଙ୍କର କହିଲେ ଏଥିରେ ଆପଣ ଦେଖିବେ ଅମ୍ରଦା ମାନଦା ପୁଷ୍ୟା ତୁଷ୍ଟି ପୁଷ୍ଟି ରତି ଧୃତି ଶଶୀ ଚନ୍ଦ୍ରିକା କାନ୍ତି ଜ୍ୟୋତ୍ସ୍ନା ସ୍ତ୍ରୀ ପ୍ରୀତି ଅଙ୍ଗଦା ପୂର୍ଣ୍ଣା ପୂର୍ଣ୍ଣମ୍ରତା, ପୁଣି ଆମର କୋଶ ଭାଷା କୋଶ ଅଭିଧାନ ଅନୁଯାୟୀ ଆହୁରି ଅଛି ଅଲଗା। ତେବେ ଯାହା ହେଉ, ଇଏ ମାଆଙ୍କୁ ଆମେ ସର୍ବପ୍ରଥମେ ଆପଣ ଗୋଟେ ଚିନ୍ତା କଲେ ଆମେ ମା ବାଟମଙ୍ଗଳାଙ୍କୁ ପ୍ରଣାମ କରୁଛେ, କିଏ ପୁଷ୍ପ ଭୋଗ ବିଭିନ୍ନ ପ୍ରକାର ସରଞ୍ଜାମ ଧରିକି ସମସ୍ତେ ଆସିଛନ୍ତି ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ସତ କଥା କହିଲେ ଆମେ କେଉଁ କେଉଁ ମାଆଙ୍କୁ ମୁଣ୍ଡିଆ ମାରିବା, ପ୍ରଣାମ ଜଣେଇବା, କେଉଁମାନେ ସବୁ ଆମେ କାହାକୁ ସବୁ ମାତା ବୋଲି କହିବା। ବାସ୍ତବରେ ଏଠି ମାଆ ବସିଛନ୍ତି ଆମକୁ ଏହି ଦର୍ଶନ ଦେଉଛନ୍ତି, ମୋତେ ଯେମିତି ମାନୁଛୁ ମା ବୋଲି ପୂଜା କରୁଛୁ, ଏମାନେ ମଧ୍ୟ ତୋର ମା ସଦୃଶ, ଏମାନେ ସମସ୍ତେ ମା ପୂଜା କରେ। କିଏ କିଏ ଦେଖନ୍ତୁ, ସ୍ତନଦାତ୍ରୀ ଗର୍ଭଦାତ୍ରୀ ଭକ୍ଷଦାତ୍ରୀ ଗୁରୁ ପ୍ରିୟା, ପ୍ରଥମେ ଆପଣ ଦେଖନ୍ତୁ ଏଇଠି ଚାରି ଜଣ ଆସିଗଲେ, ଅଭୀଷ୍ଟ ଦେବ ପତ୍ନୀ ଚ ପିତୁ ପତ୍ନୀ ଚ କନ୍ୟକା, ଦେଖିଲେ ଏଇଠି ସଗର୍ଭ ଯା ଯା ଭଗିନୀ ପୁତ୍ର ପତ୍ନୀ ପ୍ରିୟା ପଶୁ ମାତୃର୍ ମାତା ପିତୃର୍ ମାତା ସୋଦରସ୍ୟ ପ୍ରିୟା ତଥା ମାତଃ ପିତୃଶ୍ଚ ଭଗିନୀ ମାତୁଲାନୀ ତଥୈବ ଚ ଜନାନାଂ ଦେବ ବିହିତା ମାତରଃ ଷୋଡ଼ଶ ସ୍ମୃତା।
ଆପଣ କହିବେ କୁଆଡ଼ୁ ଆଜ୍ଞା ଗୁଡ଼ିଏ ବସିଲେ ବୋଧେ, କାଲି ସକାଳେ କହିଦେଇ ଗଲେ ପୁଣି ଆଜି ସକାଳ ପର୍ଯ୍ୟନ୍ତ ଚବିଶ ଘଣ୍ଟା ତ ମିଳିଗଲା, ତା ଭିତରେ ବସି କୁଆଡ଼ୁ ଗୋଟେ କ'ଣ ଇଆଡ଼ୁ ସିଆଡ଼ୁ ଗାରିଆ ଗାରି କରିଦେଲେ, ଆଣିକି ଆମକୁ କ'ଣ କାଲା ଆଗରେ ମୂଳା ଚୋବେଇଲା ଭଳି ଶୁଭୁଛି ଆଜ୍ଞା, କିଛି ହଜମ ହେଉନି। ନାଇଁ ହବ ହବ, ଆଉ ହଜମ ନହେଲେ କ'ଣ ଅଛି, ଆଜିକାଲି ତ ବିଭିନ୍ନ ପ୍ରକାର ଯାହା ଡାଇଜିନ ଫାଇଜିନ କ'ଣ ଟିକେ ତା ପାଇଁ ଔଷଧ, କେତେ ସୁନ୍ଦର କଥା ଦେଖନ୍ତୁ। ସ୍ତନ୍ୟଦାତ୍ରୀ ଯାହାଙ୍କ ଠାରୁ ଆମେ ସ୍ତନ୍ୟପାନ କରିଛେ, ଯେଉଁମାନେ ଏଥିରେ କେଉଁମାନେ ଆସିଲେ ସ୍ତନ୍ୟଦାତ୍ରୀରେ, ମା ତ ସର୍ବପ୍ରଥମେ ଆମକୁ ନିଜ ସ୍ତନ ଭାଙ୍ଗିକି ଦୁଗ୍ଧ ପ୍ରଦାନ କରିଛି, ଆମେ ଆଜି ଏତେ ବଡ଼ ହେଇଛେ, ପ୍ରଥମ ତ ଇଏ। ଆଉ କିନ୍ତୁ ଯେଉଁମାନେ ଗୋମାତା, ଯେଉଁମାନଙ୍କର ଦୁଗ୍ଧ ପାନ କରୁଛେ ଆମେ ସ୍ତନ୍ୟଦାତ୍ରୀ, ଏମାନେ ହେଲେ ମା ପ୍ରଥମ। ଦେଖନ୍ତୁ ଆପଣ କେତେ ସୁନ୍ଦର କଥା, ମା ଆମକୁ ଏଇ ଦର୍ଶନ ଦିଅନ୍ତି। ସେଇଥିପାଇଁ ଉଦାହରଣ ଏଇଆ ଯେ ପୁତନା ଭଳି ରାକ୍ଷସୀ ମହାପ୍ରଭୁଙ୍କୁ ବଧ କରିବା ପାଇଁ ଆସିଥିଲା, ମାରିବା ପାଇଁ ଆସିଥିଲା, ଜୀବନରେ ମାରିଦେଇଥାନ୍ତା, ସ୍ତନରେ ଗୋଟିଏ ଜହର ବୁଳି ଆସିଥିଲା, କିନ୍ତୁ ମହାପ୍ରଭୁ କ'ଣ କଲେ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ତା ପ୍ରାଣ ଶୋଷି ଦେଲେ, ନାଶ ସିନା ଗଲା କିନ୍ତୁ ତାକୁ ମାତୃମୁକ୍ତି ଦେଲେ ଆମ ମହାପ୍ରଭୁ, ଏଡ଼େ ଦୟାଳୁ। ସେଇଥିପାଇଁ ତ କେଡ଼େ ସୁନ୍ଦର ବେଶ ହେଉଛନ୍ତି ଦେଖୁଛନ୍ତି, ଏପଟେ ମା ପ୍ରଭୁ ବେଶ ହେଉଛନ୍ତି, ସେପଟେ ମାଆଙ୍କୁ ମଧ୍ୟ ଗୋଟିଏ ଅଳଙ୍କାର ଭକ୍ତମାନଙ୍କର ପ୍ରଦାନ କରାଯାଉଛି। ଚିନ୍ତା କଲେ କ୍ଷୀର ସଙ୍ଗେ ତାର ପ୍ରାଣକୁ ଶୋଷିଲେ ତାକୁ ମୁକ୍ତି ଦେଲେ, କାହିଁକି ନା ସେ ସ୍ତନରୁ ଦୁଗ୍ଧପାନ ଅଧିକାର କରିବାର ଅଧିକାର ହେଉଛି କାହାର, ନା ସନ୍ତାନର। ତେଣୁ ସନ୍ତାନ ରୂପରେ ଯେତେବେଳେ ସେ ଜହର ଆଣୁ, ସେ ଯାହା ଆଣୁ ତା ସ୍ତନରେ ମୁଖ ଦେଇଛନ୍ତି ବୋଲି ତାକୁ ମାତୃମୁକ୍ତି କଲେ। ଇଏ ହେଲେ ସ୍ତନ୍ୟଦାତ୍ରୀ ଗର୍ଭଧାରିଣୀ, ଯିଏ ଗର୍ଭରେ ଧାରଣ କରିଛନ୍ତି। ପୁଣି ଭକ୍ଷ୍ୟଦାତ୍ରୀ, ଯିଏ ଭୋଜନ ଦେଇଛନ୍ତି, ଗୁରୁପତ୍ନୀ ସର୍ବପ୍ରଥମେ ମା, ଏବଂ ଇଷ୍ଟପତ୍ନୀ ବଡ଼ମାନଙ୍କର ଯିଏ ପତ୍ନୀ ସେମାନେ ହେଲେ ମା, ବା ବନ୍ଧୁ ପତ୍ନୀ ସିଏ ମାତୃସଦୃଶ, ଦେବପତ୍ନୀ ଅର୍ଥ ଯେମିତି ଦେବୀମାନେ ହେଲେ, ତେଣୁ ପିତୃପତ୍ନୀ, କନ୍ୟା, ସହୋଦରୀ ଏବଂ ପୁତ୍ରବଧୂ, ମାତାମହୀ, ପିତାମହୀ, ଭ୍ରାତୃଜାୟା, ଭ୍ରାତୃଜାୟା କହିଲେ ଭାଇ ବୋହୁ, ଏବଂ ମାତୃସ୍ୱସା ଏବଂ ମାତୁଳାନୀ, ଇଏ 16 ଜଣ ହେଉଛନ୍ତି ଆମର ମାତୃସଦୃଶ। ଏମାନଙ୍କୁ ଆମେ ମାତୃବତ୍ ଜ୍ଞାନ କରିବା ଆବଶ୍ୟକ। 16 ଉପଚାର ଆଜି ମାଆଙ୍କର 16 ଦିନାତ୍ମକ ପୂଜା, 16 ଉପଚାରରେ ପୂଜା, ଏଇ ଯେଉଁ 16 ଉପଚାର ଆଜି ଏଠି ମଧ୍ୟ ମା ବାଟମଙ୍ଗଳା ପାଖରେ ନବରାତ୍ରି ସମୟରେ ମଧ୍ୟ ବୈଦିକ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଏଠି ନବରାତ୍ରି ପାଳନ କରନ୍ତି, ହୋମ ଯଜ୍ଞ ଏସବୁ ହେଉଥାଏ, ଇଏ ମଧ୍ୟ ଚାଲିବ, କିନ୍ତୁ 16 ପୂଜାରେ ଆଜିଠାରୁ ମା ବସିବେ। ତେଣୁ 16 ଉପକରଣ ଯାହା ଥାଏ, ଆସନ ମା ଆସୁଛନ୍ତି ଆଜି, ଆସନ ସ୍ୱାଗତ ଆଗ ଯେମିତି ପୁରା ଏକଦମ ଆମକୁ ହିଁ ଶିକ୍ଷା ଦେବା ପାଇଁ, ଆମେ ଆମ ଘରେ ଆମ ମା ବାପାଙ୍କର ଏଇ କାର୍ଯ୍ୟ କରିବା ଦରକାର, ମା ଆମକୁ ଏଇଆ ଶିଖଉଛନ୍ତି। ଯଦି ଆମେ ମାନିବା ତାହେଲେ ଠାକୁର, ଯଦି ନ ମାନିବା ତାହେଲେ ପଥର, କିନ୍ତୁ ଏପଟେ ମହାପ୍ରଭୁଙ୍କର କି ସୁନ୍ଦର ଦର୍ଶନ ଆମେ ଦେଖୁଛୁ। ତେବେ 16 ପୂଜାରେ ଯାହା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ପୁନରାଚମନୀୟ, ସ୍ନାନ, ବସନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଚନ୍ଦନ, 16 ଉପଚାରର ଇଏ ହେଉଛି ପ୍ରଥମ ପୂଜା, ଯାହାକୁ ଉପଚାର ଆପଣମାନେ 16 ଉପଚାରରେ ପୂଜା କରିବେ। ଏପଟେ ଆମେ ମାଆଙ୍କୁ ଦର୍ଶନ କରୁଛୁ, କେଡ଼େ ସୁନ୍ଦର ଦର୍ଶନ ଦେଖିଲେ, ଘରେ ଘର ନାଦିନୀ ଘଣ୍ଟ ବିନୋଦିନୀ ଘଣ୍ଟ ନିନାଦିନୀ ମା ଶାରଦେ ଅଘ ବିନାଶିନୀ ଅବିଦ୍ୟାନାଶିନୀ ତୁଷ୍ଟି ବିଧାୟିନୀ ମା କାମଦେ। ହେ ମା ଶାରଦା, ଆପଣ ଘର ଘର ଧ୍ୱନିକାରିଣୀ, ଘଣ୍ଟା ଘର ଘର ଋଣୁ ଝୁଣୁ ଶୁଭୁଥାଏ, ଘଣ୍ଟା ଧ୍ୱନିରେ ଆନନ୍ଦ ପ୍ରାପ୍ତକାରିଣୀ, ହେ ମା ଘଣ୍ଟ ଧ୍ୱନିକାରିଣୀ ହିଁ ଆପଣ। ହେ ଅଭିଳେଷଦାତ୍ରୀ ଜନନୀ, ଆପଣ ଅଘନାଶିନୀ ବା ଆପଣ ପାପନାଶିନୀ, ଏବଂ ଆପଣ ଜଡ଼ତାକୁ ମଧ୍ୟ ବିନାଶ କରନ୍ତି, ଏବଂ ସନ୍ତୋଷ ବିଧାନକାରିଣୀ ମା ଆପଣ ଅବିଦ୍ୟାକୁ ମଧ୍ୟ ବିନାଶ କରନ୍ତି। ଚମ୍ପକ ମଣ୍ଡିନୀ ଚିତ୍ ଶକ୍ତି ରୂପିଣୀ ଚୈତନ୍ୟ କାରିଣୀ ତାରିଣୀ, ହେ
जय जय हे मही सासुर मर्दिनी झंकड़वासिनी माँ शारदे। हे माँ आपण चंपा फूल को देहरे अलंकार रूपक धारण करती केते सुंदर पुष्प धारण करुचंती माँ आपण देखुचंती चंपा फूल मंदार फूल। हे महिषासुर विनाशिनी माँ झंकड़े वासकारिणी माँ शारदा आपणकर सदावल पाई जय हो सदा सर्वदा जय हो सदा सर्वदा जय से कहा जाए कौन जय माता दी जय माता दी जय माता दी जय माता दी जोर से बोलो जय माता दी प्यार से बोलो जय माता दी जोर से बोलो जय माता दी प्यार से बोलो जय माता दी भक्ति से बोलो जय माता दी नमस्ते बोलो जय माता दी जय माता दी जय माता दी जय माता दी जय माता दी। समस्ते जितेबाला माँ को पाखु जाती कौन कहते जय माता दी ध्वनि करी जाती जितेबाले महाप्रभु पाखक आसबे जगन्नाथ पाखु जय जगन्नाथ जय जगन्नाथ जय जगन्नाथ शिव पाक गला ओम नम शिवाय नम शिवाय नम शिवाय नम शिवाय हर हर महादेव हर हर महादेव हर हर महादेव कि सुंदर करुणा कटाक्ष माँ चाहती करुणा मंदिनी माँ चरण कमल शतकोटी प्रणाम माँ एमती शुभ दृष्टि समस्त को चाहता माँ गोटे अनुरोध रक्षा करूँ सदा बेले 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 आगे दशहरा समय के बात्या सब आसी जाऊला से सब आमको जमी सामना करने को न पड़ू ये आगे थिला केते हुड़ू हुड़ू केते कौन सबू जहाँ आउ से गुड़िक सब वर्षा बन्या ये बीतपातर आमको रक्षा कर माँ बन्या बात्या एगुड़ी करू सब रक्षा कर कारण वर्षके थरे तू आसबू आज हूँ तोर आब मान आगमन दिवस आवाहन दिवस आज षोड़श पूजा षोड़श उपचार पूजा षोल दिनात्मक पूजा षोल दिन पर्यंत पूजा तु एक आउ कि दरकार जगतर मंगल तेणुक कहा जाए सर्वमंगल मांगल्य शिवे सर्वार्थ साधिके। हे माँ गौरी हे माँ त्र्यंबक आम तोर शरण से समस्ते शरण्ये त्र्यंबके गौरी नारायणी नमोस्तुते। माँ नारायण को आम सर्वप्रथम ही प्रणाम जनाऊे तेणु ये माँ जो द्रु आप देखुंत चरणामृत टी ये देखुंत ये जो अच्छी माँ स्नान जल एवं महाप्रभु स्नान जल ये हूँ कौन ना चरणामृत आउ माँ महाप्रभु ये घंटी केड़े सुंदर देखिले जन भक्त पूरा मन उन्माद उल्लास घंटी को बादन करुँचर सब घंटी गुड़िक रही ये जमी मानसिक ये आश्विन मस आज कृष्ण पक्ष अष्टमी ये पुणी मूला अष्टमी बोली कह जाए अष्टमी ठारु आरंभ एवं अष्टमी पर्यंत जहाँ नवमी अंत होता है संधि पूजा रे तेणु देवी मंदिर मानक षोड़श दिनात्मक पूजा आज ठारु आरंभ एवं आज द्वितीय वामन ओषाकर व्रत पालन आज तेणु ये जो द्वितीय ओषा नाम आज प्रसिद्ध जहाँकि सदवा माँ मैंने साधारणतः ये ओषा को पालन करती मुरुजरे चिता काटिकी आउ कोठी पकई था गुआ को हलदी से स्नान करिकी पीढ़ा उपर स्थापन करिकी फूल चंदन देकी द्वुति बामन रूप से पूजा करती आज दिन में तेणु द्वुति बामन किए से ना सीए होती कौन ना भगवान सूर्य नारायण एक रूप ये आप देखिए गणे नारायण रुद्रे अंबिके भास्कर तथा भिन्ना भिन्न न कर्तव्यम पंचदेव नमस्तुते। रही जाओ लंबेवा दरकार ना पंचदेव नमस्तुते कथाटी बुझिले गणे नारायण रुद्रे अंबिके भास्कर आज माँ आज मंगलवार माँ मंगला उपासना हनुमान उपासना मंगला कहले शक्ति माँ षोल पूजा आज मूला अष्टमी एवं सहस्र कुंभाभिषेक पुणी आज द्वितीय ओषा द्वुति बामन जी द्वुति बामन द्वुति बाहन द्वुति बाहन एटी द्वुति कहले माँ को दर्शन को बुझे थाए तेणु एटी तांक बाहन तेणु एटी अनेक गुड़े कथा अच्छी तेणु पंच उपासनार दिन आज मंगलवार सहज मंगल ग्रह हनुमान माँ एवं सूर्यंकर जहाँ रूप गोटे द्वुति बाहन सूर्य नारायणकर सी पूजा मध्य आज तेणु पूजा स्थान रे कौन हुए गजा मुग गजा बुट एवं नाना प्रकार फलमूल रखा जाए आकु कई फल थुआ पूजा बोली कही था नारी माने ओषा पालन करू द्वितीय ओषा नाम परिचित द्वुति नारी मानकर एक अन्य नाम द्वुति
ମା ରାଧାରାଣୀ ସଖୀମାନଙ୍କୁ ଦୁତି ବୋଲି ସମ୍ବୋଧନ କରୁଥିଲେ, ଦୁତିକ ଦ୍ୱିତୀୟ। ତେଣୁକରି ଏଠି ଓଷା ପୂଜାର ପରଦିନ ଯେଉଁ ପୂଜା ଭୋଗ ଏକାଠି ରନ୍ଧା ହୁଏ ଆସନ୍ତାକାଲି। ହଁ ଏହା କେଡ଼େ ସୁନ୍ଦର ଇଏ ମାଳଟି ଦେଖି ଆଉ କିଛି ଖଞ୍ଜି ଦିଅନ୍ତୁ, ଏପଟେ ଦେଖିଲେ କେତେ ସୁନ୍ଦର ଉପରୁ ମାଳ ଖଞ୍ଜା ହେଇ ଆସୁଛି, ଲଡ଼ୁ ଗୋଟିଏ ଉଠେଇକରି ପୁଷ୍ପ ଅର୍ପଣ କରୁଛନ୍ତି। ପୁଷ୍ପର ନାମ ସୁମନ, ସେ ପୁଷ୍ପ ମଧ୍ୟ ଅତି ଉତ୍ତମ ମନରେ ସେ ମାଆଙ୍କୁ ଲାଗି ହେଉଛି ଆଉ ଧନ୍ୟ ହୋଇଯାଇଛି। ଆଜି ମାଆ ଟିକେ କେତେ ସୁନ୍ଦର ହଳଦିଆ, ଆଜି ହଳଦୀ ମୁଖମଣ୍ଡଳ ଦେଖାଯାଉଛି ମାଆଙ୍କର। ତେଣୁ ଆସନ୍ତା କାଲିକି କ'ଣ ଘାଣ୍ଟ ତରକାରୀ ବଢ଼ିଆ, ସବୁ ମିଶିକି ଗୋଟେ ଘାଣ୍ଟ ହେବ, ମିକ୍ସ ଫ୍ରାଏ। ଆମେ ଯେମିତି ବାହାରକୁ ଗଲେ କେମିତି କହେ ମିକ୍ସ, ତେଣୁ ମିକ୍ସ, ସେ ମିକ୍ସଟି କାଲି ଘାଣ୍ଟ ତରକାରୀ। ଆଉ ପିଲାମାନଙ୍କୁ ଯେଉଁମାନେ ସବୁ ପରିବା ଖାଇବା ପାଇଁ ପସନ୍ଦ କରନ୍ତିନି, କାଲି ଟିକେ ଚାଖିବେରେ ବଢ଼ିଆ ଲାଗିବ। ସେ କେଉଁ ଇଆଡ଼ୁ ସାଡ଼ୁ କିଣିକି ସେ ଚାଇନାବାଲା ଏମିତି ଧୂଆଁ ବୁଲେଇ ଦେଇଛନ୍ତି ଯେ ସେ ଛୁଆ ଗୁଡ଼ିକ ତାକୁ ନ ଧରିଲେ ତାଙ୍କର ଚଳୁନି। କିନ୍ତୁ କାଲିର ଘାଣ୍ଟ ତରକାରୀ ମାଆ ରାନ୍ଧିଦେବେ, ଦେଖିବେ ସେ ଘାଣ୍ଟ ତରକାରୀ କେତେ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। କାଲି ହେଉଛି ଘାଣ୍ଟ ତରକାରୀ, କାରଣ ସବୁ ଏକାଠି ଆଜି ପୂଜା ହେଇଥିବ, କାଲି ସବୁ ଘାଣ୍ଟ ପର୍ବ, କାଲିର ପର୍ବଟି ଘାଣ୍ଟ ପର୍ବ। ତେଣୁ ଆଉ ଇଏ ବ୍ରତଟି କ'ଣ କରେ ନା ସୁଖ ଶାନ୍ତି ଏବଂ ସନ୍ତାନ ପ୍ରାପ୍ତି ନିମନ୍ତେ ମାଆମାନେ ପାଳିଥାନ୍ତି, ମାଆମାନେ ପୂଜା କରିଥାନ୍ତି ଉତ୍ତମ ସନ୍ତାନ ପ୍ରାପ୍ତି ନିମନ୍ତେ। ତେଣୁ ସନ୍ତାନଟିଏ ପ୍ରାପ୍ତି ହେଲେ କ'ଣ ହେବ ନା ସିଏ ଜନକଲ୍ୟାଣରେ ଲାଗିବ, ଦେଶର ମଙ୍ଗଳ କରିବ। ଆ କ'ଣ ଏପଟେ ସାଆନ୍ତେ ପଳେଇ ଆସିଲେଣି ଆସିକି ମୁଣ୍ଡିଆ ମାରିବାକୁ ଆଜି, ଯା ହଉ। ଏପଟେ ମଧ୍ୟ ମହାପ୍ରଭୁଙ୍କୁ କେତେ ସୁନ୍ଦର ଦର୍ଶନ, ଆଉ ମହାପ୍ରଭୁଙ୍କ ଦର୍ଶନ ସହିତ ଏପଟେ ମାଆ ବାଟମଙ୍ଗଳା। ତେଣୁ ମାଆ ବାଟମଙ୍ଗଳାଙ୍କୁ ମାଆ ପୁଣି ବାଟରେ ରହିଛନ୍ତି, ଆଜି ପୁଣି ଦୁତି ବାମନ ଓଷା ବା ଦ୍ୱିତୀୟା ଓଷା ଆଜି। ଆଉ ଇଏ ଦ୍ୱିତୀୟା ଓଷାରେ ଆମେ ମାଆଙ୍କୁ ଦର୍ଶନ କରୁଛେ, କେତେ ସୁନ୍ଦର। ଦୁର୍ଗତି ନାଶିନୀ ଦୁର୍ମତି ତାରିଣୀ ଦେହି ତ୍ୱମ୍ ଚରଣ ମା ବରଦେ, ଦୀନତନାଶିନୀ ଦୈତ୍ୟ ବିନାଶିନୀ ଦେବୀ ଦୟାମୟୀ ମା ଶାନ୍ତି ଦେ। ମା କ'ଣ କରେ ଶାନ୍ତି ପ୍ରଦାନ କରେ, ଭକ୍ତ କ'ଣ କରେ ନା ମହାପ୍ରଭୁଙ୍କୁ ଏବଂ ମାଆଙ୍କୁ ଶାନ୍ତି ହିଁ ମାଗିଥାଏ। ଧରାଧର ନନ୍ଦିନୀ ଧର୍ମାଧିକାରିଣୀ ଧର୍ମ ବିଧାୟିନୀ ମା ଜୟ ଦେ, ଜୟ ଜୟ ହେ ମହି ଶାଶୁର ମର୍ଦିନୀ ଝଙ୍କଡ଼ବାସିନୀ ମା ଶାରଦେ। ଝଙ୍କଡ଼ବାସିନୀ ମା ଶାରଦା, ମା ହେଉଛି ଆଶିଷ ଦାତ୍ରୀ, ମା ଆଶିଷ ପ୍ରଦାନ କରିଥାଏ, ଦୁରାବସ୍ଥାର ବିନାଶ କରିଥାଏ, ଦୁଷ୍ଟମାନଙ୍କ ଉଦ୍ଧାର, ଦୁଷ୍ଟମାନଙ୍କ ଠାରୁ ଭକ୍ତମାନଙ୍କୁ ଉଦ୍ଧାର କରିଥାଏ, ଦୁଷ୍ଟମାନଙ୍କୁ ବିନାଶ କରିଥାଏ, ଶାନ୍ତି ପ୍ରଦାୟିନୀ ମା ଶାନ୍ତି ପ୍ରଦାନ କରିଥାଏ, ଦୀନତାକୁ ନାଶ କରିଥାଏ। ହେ ମା ଆପଣ ପର୍ବତ କନ୍ୟା, ଆପଣ ରାକ୍ଷସର ଧ୍ୱଂସକାରିଣୀ, କୃପା ସାଗରୀ ମା ବିଜୟଦାତ୍ରୀ, ଆପଣ ପର୍ବତ କନ୍ୟା, ଧର୍ମର ଅଧିକାରିଣୀ, ଧର୍ମର ବିଧାନକର୍ତ୍ତୀ, ଆପଣ ମଧ୍ୟ ବିଧାନକର୍ତ୍ତୀ। ହେ ମହିଷାସୁର ବିନାଶିନୀ ଝଙ୍କଡ଼ବାସିନୀ ମା ଶାରଦା, ଆପଣଙ୍କର ଜୟ ହେଉ, ମା ଆପଣଙ୍କର ଜୟ ହେଉ, ମା ଆପଣଙ୍କର ଜୟ ହେଉ। କେତେ ସୁନ୍ଦର ଦର୍ଶନ ମାଆଙ୍କର ଏ ଷୋଳ ପୂଜାରେ। ବାସ୍ତବରେ ଯେଉଁମାନେ ଆଜିଠାରୁ ବିଭିନ୍ନ କାମ ପ୍ରକାର ମନୋକାମନା ଆଜିଠାରୁ ପୂର୍ଣ୍ଣ ହେବ, ଅନେକ ଗୁଡ଼ିଏ ରୋଗ ବୈରାଗରେ ଆପଣ ସଢ଼ୁଛନ୍ତି, ଆଉ ଥରେ ମଧ୍ୟ କହିଥିଲି, ଆଗରୁ ମଧ୍ୟ କେତେବେଳେ ଆଗରୁ କୁହାହେଇଛି, ଆଉ ଥରେ ବି ମନେ ପକାଇ ଦେଉଛି, ଆଜିଠାରୁ ଆପଣ ଯଦି ସକାଳ ସମୟରେ ମନ୍ତ୍ର ପାଠ କରିନାହାନ୍ତି ତାହେଲେ ସନ୍ଧ୍ୟା ସମୟରେ ବସିଯାଆନ୍ତୁ, ଏଇ ଷୋଳ ଦିନ ଆଗ ଆପଣ ଏହାକୁ ପାଳନ କରନ୍ତୁ, ଦେଖିବେ ଅନେକ ରୋଗର ଉପଶମ। ଆପଣ ଡାକ୍ତରଖାନା ନିଶ୍ଚିତ ଯାଆନ୍ତୁ, ଔଷଧପତ୍ର ଖାଆନ୍ତୁ, କିନ୍ତୁ ଦେବଦେବୀଙ୍କ ଉପରେ ଭରସା ରଖନ୍ତୁ, କାରଣ ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ, ଦୈବିକ ଯେତିକି ଥାଏ ତାହା ଦେବତାମାନେ ଦେବଦେବୀମାନେ ଉଦ୍ଧାର କରିଥାନ୍ତି, ଆଦି ଭୌତିକ ଯାହା ଡାକ୍ତରମାନେ ନିରାକରଣ କରିଛନ୍ତି। ଏ କେଡ଼େ ସୁନ୍ଦର ଫଟୋଟିଏ ଉତ୍ତୋଳନ କରୁଛନ୍ତି, ଦେଖୁଛନ୍ତି, ଆଉ ବଢ଼ିଆ ମୋବାଇଲଟି ହେଇଛି, ବାଗେଇକି ରଖିଥିବ ନହେଲେ ଏମିତି ହାତରେ ଧରି ଗଲାବେଳକୁ କିଏ କୁଆଡ଼େ, ଆଜିକାଲି ସବୁ ସେ ବି ମାଆର ସନ୍ତାନ ନେଇ କହୁଛନ୍ତି ମା ମୋତେ ଆଉ କିଛି ମିଳୁ କୁଆଡ଼ୁ ଦେ, ହଉ ନେ ଯେ ଧରା ପଡ଼ିଲେ ତାର ବି ସେ ପୁଅର ବି ପ୍ରମୋସନ କରିଦେବି। କେତେ ସୁନ୍ଦର ପଦ୍ମ ଚାଙ୍ଗୁଡ଼ିରେ ପଦ୍ମ ପୁଷ୍ପ ଅଛି, ଆପଣ ଦେଖିଲେ ସିଧା ପ୍ରସାରଣ ଦେଖୁଛନ୍ତି, ହଁ ଏଗୁଡ଼ିକ ସବୁ ପଦ୍ମ ପୁଷ୍ପ, ପଦ୍ମ ନା ଇଏ ସ୍ୱତନ୍ତ୍ର ମନ୍ଦାର ନା ଏ ପଦ୍ମ ପୁଷ୍ପ ବଢ଼ିଆ ଦେଖାଯାଉଛନ୍ତି, ହଁ ବଢ଼ିଆ ସୁନ୍ଦର ସୁନ୍ଦର ପୁଷ୍ପ। ସେ ଯାହା ହଉ ସେ ଯେମିତିଆ ଗୋଟେ ପଚାରିଲେ, ଆଉ ଆମର ଗୋଟେ ଭଲ କଥା ଆସିଛି, ଗୋଟେ ଝିଅକୁ ଦେଖିବା ପାଇଁ ଆସିଲେ ଶାଶୁ ଶ୍ୱଶୁର,
କହିଲେ ମା କ'ଣ ପାଠ ପଢ଼ିଛୁ ନା ପଢ଼ିଛି ନା ଆଉ କ'ଣ ରୋଷେଇବାସ କ'ଣ ଜଣା ନା ହଁ ଜାଣିଛି ନାଚା କହିଲୁ କେଉଁ ତରକାରୀରେ ହଳଦୀ ପଡ଼େନି କହିଲା ଆଜ୍ଞା ପରିବା ଆପଣଙ୍କର ରୋଷେଇ ଘର ଆପଣଙ୍କର ଗ୍ୟାସ୍ ଚୁଲି ଇଣ୍ଡକ୍ସନ୍ ଆପଣଙ୍କର ହଳଦୀ ଆପଣଙ୍କର ଆପଣଙ୍କର ଇଚ୍ଛା ଯେଉଁଥିରେ ପକାଇବେ ଯେଉଁଥିରେ ନ ପକାଇବେ ମୁଁ କ'ଣ କହିବି ତେଣୁ ଫୁଲ ଯାହା ଆସିଛି ଇଏ ହେଉଛି ଭକ୍ତର ଅବଦାନ ଭକ୍ତ ପ୍ରଦାନ କରିଛି ସିଏ ଯେଉଁ ଫୁଲ ମନ୍ଦାର ଫୁଲ ଆସୁ ଟଗର ଫୁଲ ଆସୁ ଏପଟେ ଗେଣ୍ଡୁ ଫୁଲ ଆସୁ ଯାହା ହେଲେ ଆଉ ଏତେ ପଦ୍ମ ଫୁଲ ଆସୁ ମା କିନ୍ତୁ ଗ୍ରହଣ କରିବ ମା ଗ୍ରହଣ କରୁଛି ତେଣୁ ମାଆକୁ ପ୍ରଦାନ କରିବାରେ କୁଣ୍ଠାବୋଧ କରିବା ଉଚିତ ନୁହେଁ ମା କେବଳ ଭକ୍ତି ଟିକିଏ ଗ୍ରହଣ କରିଥାଏ ସିଏ ଚାହେଁ ମୁଁ ପଛେ କେ ମୋ ପାଇଁ ଦରକାର ନାହିଁ ମୋ ସନ୍ତାନକୁ ଆବଶ୍ୟକ ସିଏ କ'ଣ କରେ ନିଜେ ରଖେନି ସେ ସନ୍ତାନମାନଙ୍କୁ ପ୍ରଦାନ କରିଦିଏ ତେଣୁ ଯେତେ ମାଆକୁ ଦେବେ ସେତେ ଘରୁ ଖାଲି ହେବନି ଆପଣ ଭାବିବେ ନାଇଁ ନାଇଁ ତାଙ୍କ ପାଇଁ କାହିଁକି ତୀର୍ଥ ବାଟ କରିବାକୁ ଯିବେ ଏତେ ପଇସା ତାଙ୍କ ପାଇଁ ଖର୍ଚ୍ଚ କରିବି ତାଙ୍କ ପାଇଁ କାହିଁ ଏତେ ଦାମୀ ଶାଢ଼ୀ ଆସିବ ଆମେ କ'ଣ ପିଲା କ'ଣ କୁଆଡ଼େ ଗୋଟିଏ ଆଣିଥିଲି ଏଗୁଡ଼ିକ ଭାବନା ହିଁ କରିବା ଉଚିତ ନୁହେଁ ଏପଟେ ଆମେ ମହାପ୍ରଭୁଙ୍କୁ ମା ଏଥର ମା କହିଲେ ତୁ ବହୁତ ଟେକିଲୁଣି ଆଉ ଆଉ ବେଶୀ ଟେକେ ନା ଯେତିକି କିଛି ତୋର ଲାଭ ଅଛି ଆଉ ଧ କିଛି ମା କ'ଣ କରେ କାନି ଖୋଲିକି ଦେଇଦିଏ ଆଉ ପିଲା ତାକୁ ନେଇ ଖର୍ଚ୍ଚ କରିକି ଏପଟେ ବାପା ଚାହିଁଛନ୍ତି କୁଆଡ଼େ ଯାଉଛି କ'ଣ କରୁଛି କ'ଣ କହୁଛି ତେଣୁ ଆମେ ଦେଖୁଛେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ସିଂହଦ୍ୱାରର ଦର୍ଶନ ଆଜି ଦ୍ୱିତୀୟା ଓଷା ବାସ୍ତବରେ ଏଇ ଯେଉଁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଇଏ ଓଷାଟି ପାଳନ କରାଯାଏ ଆର ମହତ୍ ଇଏ ବଡ଼ ମହତ୍ ମଧ୍ୟ ନିସନ୍ତାନମାନେ ଆଜି ନିଶ୍ଚିତ ସନ୍ତାନ ପ୍ରାପ୍ତି ଏପଟେ ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଗୋଟିଏ ପଟେ ମହାପ୍ରଭୁ ପତିତ ପାବନ ପୁଣି ଏପଟେ ମା ଆସିଗଲେ ପୂର୍ବମତ୍ର ସରସ୍ୱତୀ ମନୁ ଭଜେ ଶୁମ୍ଭାଦି ଦୈତ୍ୟାର୍ଦିନୀ ତମ୍ କାଲି ତଞ୍ଚ ତାର ମା ନତମୁଖୀ ଆପଣ ଦେଖିଲେ ଆଜି ମା କେତେ ନତମୁଖୀ ଦେଖାଯାଉଛନ୍ତି ଦେଖୁଛନ୍ତି ଭକ୍ତମାନଙ୍କୁ ଦୃଷ୍ଟିପାତ ମା ଉପର ମୁହିଁ ନୁହଁ ଉପରକୁ ସିଧା ମୁହଁ ନୁହଁ ଦେଖିଲେ ମା ସଦାବେଳେ ଭକ୍ତମାନଙ୍କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି ଯିଏ ବି ଭକ୍ତ ଯାଉଛି କେହି ମୋ ଦୃଷ୍ଟିରୁ ବଞ୍ଚିତ ନୁହନ୍ତୁ ମୁଁ ତାଙ୍କୁ କୃପା ଦୃଷ୍ଟି ପ୍ରଦାନ କରିବି ମାଆଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ଏପଟେ ସିଂହଦ୍ୱାର ଗୁମୁଟ ଦେଇକି ଭକ୍ତମାନେ ଯାଉଛନ୍ତି ସିଧା ପ୍ରସାରଣରେ ଦେଖୁଛନ୍ତି ଆପଣ ପ୍ରାତଃ ସମୟରେ ତେଣୁ ବିଶେଷ କରି ଆଜିର ଯେଉଁ ଦ୍ୱିତୀୟା ଓଷା ତାକୁ ବିବାହିତା ନାରୀମାନେ ପାଳନ କରିଥାନ୍ତି କାହିଁକି ପାଳନ କରନ୍ତି କଲେ କ'ଣ ହେବ ନା ସନ୍ତାନମାନେ ଦୀର୍ଘାୟୁ ହେବେ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ରହିବ ଏବଂ କାମନା ଅର୍ଥ ସନ୍ତାନହୀନ ନାରୀମାନେ କ'ଣ କରନ୍ତି ପୁତ୍ର ପ୍ରାପ୍ତି ପାଇଁ ଭକ୍ତି ନିଷ୍ଠାର ସହ ପୂଜା କରନ୍ତି ଏବଂ ସେମାନଙ୍କର ସନ୍ତାନ ପ୍ରାପ୍ତି ହୁଏ ବୋଲି ଏ ବିଶ୍ୱାସ ମଧ୍ୟ ରହିଛି ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଦ୍ୱିତୀୟା ଓଷାର ମହିମା ଯେତେ କଥା ବାଛି କରି ବସାଇ ଗୀତେ ଏ ଓଷା କରିଲେ ସବୁ ଦୋଷ ହରି ଓଷାଟି କରିବ ମନେ ସୁମରି ଅତି ଦୁର୍ଗତି ଚିନ୍ତାରେ ଏ ଦ୍ୱିତୀୟା ଓଷା ପାରିଲା ଲୋକ କର ଇ ସହସା ଏ ଟିକେ ଭାରି କଷ୍ଟକର ଏ ଦ୍ୱିତୀୟା ଓଷାଟି ଭାରି କଷ୍ଟକର ଓଷା ଇଏ ଦିନଯାକ ପୁରା ଉପାସ ରାତିଯାକ ଉପାସ ହଁ ସେଥିପାଇଁ ପାରିଲା ଲୋକ କରିବା କଥା କୁହାହେଇଛି ଆନ ଓଷାରେ ନାହିଁ ଏତେ କାଷ୍ଠା ଫଳ ପ୍ରାପ୍ତି ହୁଏ ଯେ ନିଷ୍ଠା ଯେ ନିଷ୍ଠାର ସହିତ ଏ ଓଷାକୁ ପାଳନ କରନ୍ତି ସେମାନଙ୍କର ଓଷାର ଫଳ ପ୍ରଦାନ କରନ୍ତି ମା ମହାପ୍ରଭୁ ଉଭୟ ମଧ୍ୟ ଏ ଓଷାର ଫଳ ପ୍ରଦାନ କରିଥାନ୍ତି ଓଷା ପାଳନ କଷ୍ଟ କ'ଣ ବଡ଼ କଷ୍ଟ ସତରେ କେମିତି ଫଳ ପ୍ରାପ୍ତି ବିଶେଷ ଭାବରେ ମଧ୍ୟ ମିଳେ ଓଷା ପାଳନର ନିର୍ଦ୍ଧାରିତ ଦିନ ପୂର୍ବରୁ ଲେଉଟିଆ ଶାଗକୁ ଛାଡ଼ିଦେବେ ଶାଗ ବ୍ୟବହାର ନାହିଁ ଲେଉଟିଆ ଶାଗକୁ ଛାଡ଼ିଦେଇ ପରିବା ପତ୍ର ସବୁ ପ୍ରସ୍ତୁତି କରି ରଖିବେ ସବୁ ପରିବା ତାପରେ ଓଷା ପାଳନର ବିଧି ସମ୍ପର୍କରେ ମଧ୍ୟ ଲେଖାଯାଇଛି ମନ ଦେଇ ଓଷା କଥା ଶୁଣିବ ଓଷା ବିଧାନକୁ ଶୌଚ ହେବ ଓଷା ବିଧାନକୁ ଶୌଚ ନିହାତି ଦରକାର ଯେତେବେଳେ ତାପରେ ଘେନି ଚଳିବ ପୁଷ୍କରିଣୀ ସ୍ଥାନ ଚିଲ ଶିଆଳ ହଳଦୀ ଅଁଳା ସାମଗ୍ରୀ ମାନ ଘେନି ଚଳିବ ପୁଷ୍କରିଣୀ ସ୍ଥାନ ହଳଦୀ ଅଁଳା ଇତ୍ୟାଦି ପୁଷ୍କରିଣୀକେ ଯେଉଁମାନେ ପୁଷ୍କରିଣୀ ଦେଖିନାହାନ୍ତି ସିଏ କ'ଣ କରିବେ ସେମାନେ କିଛି ନାହିଁ ନିଜ ଘରେ ବାଥରୁମ୍ରେ ଗାଧେଇବେ ନଦୀ ପୁଷ୍କରିଣୀରେ ଯେଉଁମାନେ ସ୍ନାନ କରୁଛନ୍ତି ସୁବିଧା ଅଛି ଆଜିକାଲି ଆଉ ନଦୀ ପୁଷ୍କରିଣୀ କିଏ ଯାଉଛି କି
ଆଜିକାଲି କିଏ କୂଅମୂଳେ ଗାଧେଇବା ନଦୀ ପୁଷ୍କରିଣୀ ଏସବୁ ଆବଶ୍ୟକ ନାହିଁ, ଆପଣ ବାଥରୁମ୍ରେ ଗାଧେଇବେ। ତତ୍କାଳୀନ ସମୟରେ ଏସବୁ ନଥିଲା ବୋଲି ନଦୀ ପୁଷ୍କରିଣୀର ନାମକରଣ। ହଁ, ନଦୀ ପୁଷ୍କରିଣୀର ସ୍ନାନ ଏଥିରେ ତୀର୍ଥମୟ ହେଇଯାଇଥାନ୍ତି, ତେଣୁ ଯେତେବେଳେ ଆମେ ଗଲେ ସେଠି ଯାଇ ସ୍ନାନ କରିବା। ତେବେ ଚିଲ ଶିଆଳକୁ ଆଗେ ରଖିବ ପୋଖରୀ କୂଳକୁ, ପୋଖରୀ କୂଳକୁ ଓଳାଇ ଯିବ, ପୋଖରୀ କୂଳଟିକୁ ଟିକେ ସଫା କରିବେ, ଓଳେଇବେ। ଓଳେଇ ସାରିଲା ପରେ ବିଶେଷ କରି ପୋଖରୀ କୂଳରେ, ସେଇଥିପାଇଁ ତ ଇଏ କଷ୍ଟ ବେଶୀ। ବାଲିରେ ଚିଲ ଶିଆଳରେ ବା ବାଲିରେ ଚିଲ ଶିଆଳରେ ଲେଖିବ ଦୁହିଁକୁ ଦୁଇ ଦାନ୍ତ କାଠି ଦେବ। ଚିଲ ଶିଆଳ ଇଏ ଦୁଇ ଜଣ ସେଠି ପୁଣି ବାଲିରେ ପ୍ରସ୍ତୁତି କରିବ, ତାପରେ ଦୁଇଟି ଦାନ୍ତ କାଠିଏ ସକାଳୁ ସକାଳୁ। ନାନା ସୁଗନ୍ଧ ତାଙ୍କ ଶିରେ ଦେଇ ନାନା ପ୍ରକାର ଯେ ମନ ମୋ ନାହିଁ। ଓଷା ବହିରେ ଯାହା ଲେଖା ହେଇଛି କିମ୍ବଦନ୍ତୀ ଅନୁସାରେ ଯାହା ବି ହେଉ, ତେବେ ଶୁଦ୍ଧପୁତ ଅନ୍ତରରେ ଅତ୍ୟନ୍ତ ଭକ୍ତି ନିଷ୍ଠା ସହକାରେ ଇଏ ମାଆକୁ ଦେଖୁଛନ୍ତି। ଏ ଓଷାକୁ ପାଳିବାକୁ ଇଏ ସ୍ନାନ ସାରିକି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବେ, କାରଣ ସକଳ ଶକ୍ତିର ଆଧାର ପ୍ରକାଶର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ। ତେଣୁ ଯେଉଁଠି ସୂର୍ଯ୍ୟଦେବଙ୍କୁ ଆମେ ତା ଭିତରେ ଫ୍ଲାଟ୍ରେ ରହିଛେ, ଛାତ ଉପରକୁ ଯିବା ପାଇଁ ଜାଗା ନାହିଁ, ଆଉ ବାଲକୋନିରେ ସେମିତି ସୁବିଧା ନାହିଁ, ଅନ୍ଧାର ଘୋଟି ଯାଇଛି, ସୂର୍ଯ୍ୟ ଦେଖାଯାଉନାହାନ୍ତି, ତାହେଲେ କ'ଣ କରିବା? ଜୟ ଜଗନ୍ନାଥ ବାସ ଜଗନ୍ନାଥଙ୍କ ଦକ୍ଷିଣ ନେତ୍ରକୁ ଦର୍ଶନ କରିବା, ମୁଣ୍ଡିଆଟିଏ ମାରିବା। ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର, ବିଦୁପମମ୍, ଚନ୍ଦ୍ର ସୂର୍ଯ୍ୟ, ଏଇ ଦୁଇଟି ଆଖି ଦେଖୁନାହାନ୍ତି? ମେଘ ଘୋଡ଼େଇଲା ଭଳିଆ ଡାହାଣ ଆଖିଟି କେମିତି ଦେଖାଯାଉଛି ଦେଖନ୍ତୁ। ଦକ୍ଷିଣ ନେତ୍ର ମୁଣ୍ଡିଆଟିଏ ମାରନ୍ତୁ, ଦେଖିକି ସୂର୍ଯ୍ୟ ନମସ୍କାର ହେଇଗଲା। ତେଣୁ ଏଠି ସୂର୍ଯ୍ୟଙ୍କୁ ପ୍ରଣାମ, ଯଦି ଯେଉଁମାନେ ପୁଷ୍କରିଣୀରେ ସ୍ନାନ ସେ ସୂର୍ଯ୍ୟଙ୍କୁ ନମସ୍କାର କରିବେ, କାରଣ ନମସ୍କାର ପ୍ରିୟ ଭାନୁ। ଏବଂ ପଛକୁ ନ ଚେହିଁକି ଘରକୁ ଫେରିବେ, ଆଉ ପଛ ଏକ ମୁହାଁ ହେଇକି ଘରକୁ ଫେରିବେ। ଫେରିଲା ପରେ କାହାକୁ କିଛି କହିବେନି, ସେଦିନ ମୌନ ରଖିବେ। ଯେଉଁ ପିଲା ଅକାଟ୍ୟ ଶରୀର ପାଇଥାଏ, ଯେଉଁ ପିଲା ପ୍ରତି ଯେତେ କୁଚକ୍ରାନ୍ତ କାମ କରିନଥାଏ, କୁଚକ୍ରୀମାନେ ହାର ମାନି ଯାଆନ୍ତି, ସେସବୁ କହନ୍ତି ତା ମା ତାକୁ ଦ୍ୱିତୀୟା ପୂଜିକି ଜନ୍ମ ଦେଇଥିଲା ବୋଲି। ହା ନୁହଁ, ଆଉ କ'ଣ ନହେଲେ ଆମେ ଏତେ ପ୍ରକାର ଚେଷ୍ଟା କଲୁ ଆଉ ତାର କିଛି ହେଲାନି ଆଉ। ତେଣୁ ଏକୋଇଶ ପ୍ରକାର ବ୍ୟଞ୍ଜନ, ବ୍ୟଞ୍ଜନ କହିଲେ କ'ଣ କହିଲେ, ତରକାରୀ, କରି, ତରକାରୀ, ବ୍ୟଞ୍ଜନ, ବ୍ୟଞ୍ଜନ କହିଲେ ବିଞ୍ଚଣା, ବ୍ୟଞ୍ଜନ କହିଲେ ତରକାରୀ, ବୁଝିପାରୁଛନ୍ତି ତ? ତେଣୁ ବ୍ୟଞ୍ଜନ ପିଠାପଣା ଘିଅର୍ଣ୍ଣ ଇତ୍ୟାଦି ଏସବୁ ରାନ୍ଧିକି ବାଢ଼ିବେ। ଯେଉଁ ସ୍ଥାନକୁ ପୂଜା ପାଇଁ ଚିହ୍ନଟ କରିଥିବେ ସେଠାରେ ଦୂତି ବାମନକୁ ନୈବେଦ୍ୟ ପ୍ରଦାନ କରିବେ, ତାପରେ ଚିଲ ଶିଆଳକୁ ପ୍ରସାଦ ଦେଇ ନିଜେ ସେବନ କରିବାର ବିଧି ରହିଛି। ଇଏ ହେଉଛି ଗୋଟେ କଥା। ସ୍ୱାମୀ ସନ୍ତାନମାନଙ୍କୁ ଭୋଗ ପ୍ରସାଦ ଦେଇ ସନ୍ଧ୍ୟା ପ୍ରହରରେ ଦୂତି ବାମନଙ୍କୁ ପୂଜା କରିବେ। କ'ଣ ଓଷାରେ ଲେଖା ହେଇଛି, ହାତ ଟେକି ଦେଉଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି। ସନ୍ଧ୍ୟା ପ୍ରହର ହେ ଏହି ପ୍ରକାରେ ଦୂତି ବାମନଙ୍କୁ ଦେବ ନିଶାରେ, ନିଶାରେ ମାନେ ଯେତେବେଳେ ରାତ୍ରି ଆସିବ। ଏମନ୍ତ ହୋଇ ଏକବାର ଯିବ ରାତି ପାହିଲେ ଯେ ଅଷ୍ଟମୀ ହେବ। ଇଏ ସବୁ ପାଲା ଯେତିକି ଏସବୁ ଗଲା କାଲି ଠାରୁ ହେଲାଣି, ସପ୍ତମୀ ଠାରୁ, ଆଜି ହେଉଛି ଅଷ୍ଟମୀ, ଆଜି ରାତି ପାଇଲେ ଅଷ୍ଟମୀ ହେବ। ଅଷ୍ଟମୀ ହେଲେ କ'ଣ ହେବ, ପାଣି ପଣାମାନ ତୁଠେ ନ ଖାଇ ରନ୍ଧନ ଦ୍ରବ୍ୟ ଯେ କିଛି ନ ଛୁଇଁ, ପ୍ରଭାତରୁ ସ୍ନାନ କରିବ ଯାଇ ଚିଲ ଶିଆଳକୁ ମନାସ ଦେଇ, ବୁଡ଼ ଦେବା ଯାଏ ନିଜର ଦେବ ଆପଣା ଭୟ ତ କାଷ୍ଠାରେ ଥିବ। କଥାଟି ଏଠି ଦେଖନ୍ତୁ କ'ଣ ଏଠି ଲେଖିଲେ ସିଏ, ଆମ ୟାର ଦର୍ଶନ ଶାସ୍ତ୍ରକୁ ଯଦି ଯିବେ, ଇଏ ତ କିମ୍ବଦନ୍ତୀ କଥା ବା ପୁରାଣ ଇତିହାସର କଥା, ଯଦି ଏଥିରେ ଦର୍ଶନ ଶାସ୍ତ୍ରକୁ ଯିବେ ଆପଣମାନେ, ଆମର ଗଲା ଅଶ୍ୱପଞ୍ଚମୀ, ତାପରେ ଗଲା ଗଜ ଷଷ୍ଠୀ, ତାପରେ ଏଠି ଚିଲ ଶିଆଳଙ୍କ ପୂଜା ଆସିଗଲା ଏଠି ଅଷ୍ଟମୀରେ, ମୂଳା ଅଷ୍ଟମୀ ଦ୍ୱିତୀୟା ଓଷା। କାରଣ କ'ଣ ନା, ଚାରିଖାନି ଜୀବକୁ ମହାପ୍ରଭୁ କେମିତି ପାଳନ କରନ୍ତି ସେ କଥା ଆମେ ପୂଜା ମାଧ୍ୟମରେ ଦେଲେ ସେମାନଙ୍କ ପ୍ରତି ଆମେ କେବେ ଈର୍ଷା ଭାବ ଆସିବ ନାହିଁ ଆମର। ଚିଲ, ଚିଲର କ'ଣ ନା, ତାର ଆଖିଟି ଭାରି ଶକ୍ତ, ବହୁତ ଦୂରରେ ଉଡ଼ୁଥିବ, ତଳେ ଥିବା ଜିନିଷକୁ ତା ଉପରେ ସେ ଝାମ୍ପିକି ନେଇକିରି ପଳେଇବ ଚିଲ। ତେଣୁ ତାଠାରୁ ଆମର ଆଖିର ପ୍ରଖର ଶକ୍ତି ଆମେ ଶିଖିବା, ଆଉ ଏକାଗ୍ରତା ଶିଖିବା, ଆଉ ଯେତେ ଦୂରରେ ମନ ତାର ତା ଶିକାର ପାଖରେ। ଶିଆଳ, ଶିଆଳଟି ଭାରି ଚତୁର, ଆପଣ ଜାଣିଛନ୍ତି ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ପିଲାବେଳେ ପଢ଼ା ହେଉଥିଲା,
ସତରେ ଯେତେ ଜଳ ଅଛି ପଇଡ଼ ଜଳ ଠାରୁ ମିଠା ଆଉ କେହି ନାହାନ୍ତି। ଯେତେ ପତ୍ର ଅଛି ପାନ ପତ୍ର ଠାରୁ ମିଠା ଆଉ କେହି ନାହାନ୍ତି। ତେଣୁକରି ଏଠି ଚିଲ ଶିଆଳଙ୍କ କଥାକୁ ଏଠି ଦିଆଯାଇଛି ଉପାଖ୍ୟାନ। ତେଣୁ ଦୂତୀମାନଙ୍କ ଦୂତୀବାମାନଙ୍କର ପାଇଁ ଗୋଟେ ନିର୍ମଳ ସ୍ଥାନ ଦେଖିକି ଚାରିକୋଣିଆ ପୋଖରୀଟିଏ ସେଠି ଖୋଳିବାକୁ ପଡ଼ିବ, ଛୋଟିଆଟିଏ ପୋଖରୀ ଖୋଳାଯିବ। ତା ମଝିରେ ଦୀପଦାଣ୍ଡି ବା ଦୀପଦଣ୍ଡି ବା ଦୀପିଦାଣ୍ଡି ତାକୁ ରଖିବେ। ସେଥିରେ ଗୋଟେ କଦଳୀ ଗଛ ଲଗେଇବେ, କଦଳୀ ଗଛ ଲଗେଇକି ନାଲି କଳା ବର୍ଣ୍ଣରେ ମୁରୁଜ ଲିପିବେ, ତା ଦେହରେ ଲେପନ କରି ମୁରୁଜ ଦେବେ। ଏବଂ ଆଖୁ କନ୍ଦମୂଳ ନଡ଼ିଆ ମୁଗ ପାଚିଲା କଦଳୀ ବଡ଼ ଚଣା ମୂଳା ପାନ କାକୁଡ଼ି ମକା କରମଙ୍ଗା ବରକୋଳି ଓଉ ଲେମ୍ବୁ କମଳା କରଞ୍ଜକୋଳି ଜହ୍ନି କଖାରୁ ଗୁଆ ପ୍ରଭୃତି ଏକୋଇଶଟି ପଦାର୍ଥକୁ ଚାଙ୍ଗୁଡ଼ିରେ ରଖିବେ। ତାପରେ ଚାଙ୍ଗୁଡ଼ିରେ ଏକୋଇଶଟା ଜିନିଷ ରହିଲା, ତାପରେ ଗୁଆ ଘିଅରେ ଦୀପଟିଏ ଜାଳିବେ। ଗୁଆ ଘିଅ ଇଏ ବଜାରରୁ ମିଳୁଥିବା ଶଗଡ଼ କାଣ୍ଟି, ସେ ଯେଉଁ କମ୍ପାନୀ ନାଁ ନେବିନି ମୁଁ, କମ୍ପାନୀବାଲା କ'ଣ ନାଁ କାହିଁ ଆମେ ନେବୁ। ତେଣୁ ସେଇ ଯେଉଁ ଶଗଡ଼ କାଣ୍ଟି ଘିଅ ହଳଦିଆ ହଳଦିଆ ଦେଖାଯାଉଥିବ ସେଗୁଡ଼ିକ ମୋଟେ ବ୍ୟବହାର କରନ୍ତୁନି, କି କରିବେ ମଧ୍ୟ ନାହିଁ, ତାହା ବହୁତ ଦୂଷିତ କରିଥାଏ ଜଳବାୟୁକୁ। ତେଣୁ ଯଦି ନ ଦେଉଛନ୍ତି ନାହିଁ ଗୋଟେ ଅଳ୍ପ ଟିକିଏ ଘିଅ ଗୁଆ ଘିଅରେ ଭଲ ଘିଅରେ। ତାପରେ ଏକୋଇଶ ଗଣ୍ଡା କଉଡ଼ି, ଏକୋଇଶ ଗଣ୍ଡା କଉଡ଼ି ହେଲେ କେତେ ହେଲା ଆଜ୍ଞା, ଗଣ୍ଡାକ କେତେ କି, ଗଣ୍ଡାକ ଚାରିଟା, କଡ଼ା ଗଣ୍ଡା ପଣ କାହାଣ, କଡ଼ା ଗଣ୍ଡା କୋଡ଼ି ପଣ କାହାଣ, କଡ଼ା କଡ଼ାକ ଗୋଟାଏ, ନଡ଼ିଆକୁ କଡ଼ା କୁହାଯାଏ, ନଡ଼ିଆ ଗୋଟେ କୁହାଯାଏନି, ନଡ଼ିଆ କଡ଼ା, ପାନ କଡ଼ା, ପାନ କଡ଼ାକ ପଚାଶଟା, ତେଣୁ କଡ଼ା ପାଠ ସେଇଥିପାଇଁ ସେସବୁ ଟିକେ ଦୁର୍ବୋଧଗମ୍ୟ ହେବାରୁ ସେସବୁ ବଦଳିକି ଏକ ଦୁଇରେ ପରିଣତ ହେଲା ନଡ଼ିଆ କଡ଼ା। ତେଣୁକରି ନଡ଼ିଆ ଯାହା ହେଲା ଏକୋଇଶ ଗଣ୍ଡା କଉଡ଼ି, ଗଣ୍ଡାକ ଚାରିଟା, ଏକୋଇଶକୁ ଚଉରାଅଶୀ, ଚଉରାଅଶୀଟି କଉଡ଼ି ଆବଶ୍ୟକ। ତାପରେ ଗୁଆ ଆଗ କୋଠିରେ ପକେଇବେ, ଚଉରାଅଶୀଟି କାହିଁକି ଲାଗିଲା ନା, ଆମେ ଚଉରାଅଶୀ ଲକ୍ଷ ଜୋନି ଭ୍ରମଣ କରିକି ଦେଖୁଛନ୍ତି ଆପଣମାନେ ନୀଳଚକ୍ର ପତିତ ପାବନ ବାନା, ଚଉରାଅଶୀ ଲକ୍ଷ ଜୋନି ଭ୍ରମଣ ପରେ ଆମେ ଇଏ ମଣିଷ ଜନ୍ମ ଆମକୁ ମିଳିଛି। ତେଣୁ ଆଉ କୌଣସି ପ୍ରକାର ଜୋନିରେ ଆମକୁ ଜନ୍ମ ନ ମିଳୁ, ତେଣୁକରି ଗଙ୍ଗାର ଚଉରାଅଶୀ କାଠି ଗଭୀର ଗଙ୍ଗାରେ ସ୍ନାନବତ୍ ଆମେ କ'ଣ କରେ ନା ଚଉରାଅଶୀ ଗୋଟି କଉଡ଼ି ଏଠି ଆବଶ୍ୟକ ପଡ଼ିଛି। ତାପରେ ଓଷା କଥା ଶୁଣିବେ, ହୁଳହୁଳି ଦେବେ, ଆଉ ହୁଳହୁଳି ହେଉଛି ମାଆଙ୍କର କୋଠ ସମ୍ପତ୍ତି। ଆଉ ହୁଳହୁଳି ଦେଇସାରିକି ଓଷା କଥାଟି ଶୁଣିବେ, କ'ଣ ସେ ଓଷା କଥା, ଗୋଟେ କିଏ କଥା, କିଏ କ'ଣ କରିଥିଲା, କିଏ କ'ଣ ପାଇଥିଲା, କିଏ ପାଳିଥିଲା, ଏସବୁ ସେ ଓଷା କଥାରେ ରହିଛି। ଆପଣ ଦେଖୁଛନ୍ତି ବଡ଼ ଦେଉଳ ମେଘନାଦ ପ୍ରାଚୀର, ଓଷା କଥାଟି କ'ଣ ନା ସୂର୍ଯ୍ୟମଣ୍ଡଳର ଗାଁ ବୋଲି, ସୂର୍ଯ୍ୟମଣ୍ଡଳ ଗାଁଟିଏ, ନାଁଟି ସୂର୍ଯ୍ୟମଣ୍ଡଳ, ତେଣୁ ରାଜା ଅଛନ୍ତି ସେଠି, ତାଙ୍କ ନାଁ ହେଉଛି ସୁରକ୍ଷିତ, ସେ ସନ୍ତାନହୀନ ଥିଲେ ତାଙ୍କର ସନ୍ତାନ ନଥାଏ। ବାସ୍ତବରେ ଗଛ ଯଦି ଫଳ ନ ଫଳେ ତେଣୁ ସେ ଗଛର ମୂଲ୍ୟ ନଥାଏ, କିନ୍ତୁ ଅବଶ୍ୟ ସନ୍ତାନ କାହାକୁ କହନ୍ତି, ପୁତ୍ରବତୀ କିଏ ସେ, ସେସବୁ ଦର୍ଶନ ଅଲଗା, କିନ୍ତୁ ସାଧାରଣତଃ ଯାହାର ସନ୍ତାନଟିଏ ନଥାଏ ତାକୁ କିଭଳି ଚଳିବା କଥା ସିଏ ଏକୁଟିଆ ହିଁ ଅନୁଭବ କରେ, ଅନୁଭବୀ ସିଏ, ତାର ଅନୁଭବ କେହି ନ କରିପାରିବେନି। ତେଣୁ ସେ ଗାଁର ବାଳୁତ ବିଧବା ଜଣେ ଥିଲେ ଦୁର୍ଲଭା, ତା ପୋଇଲିର ନାମ ସପନି। ଏଠି ନାମକରଣ ସବୁ ମାଆଙ୍କୁ ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ, ନତମୁଖୀ ମା ଧରିତ୍ରୀକୁ ସନ୍ତାନମାନଙ୍କୁ ଶୁଭ ଦୃଷ୍ଟିରେ ଚାହିଁଛନ୍ତି ମା। ତେଣୁ ସେ ବିଧବା ବୋଲି ଲୋକେ ବ୍ରାହ୍ମଣୀକୁ ଟିକେ କାଷ୍ଠା କରନ୍ତି, ସପନି ସହ କିଏ ଜଣେ ଅଜଣା ବ୍ୟକ୍ତିର ଯଦିଓ ସମ୍ପର୍କ ଥିଲା, ତା ଗର୍ଭରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳା ନକ୍ଷତ୍ର ମିଥୁନ ଲଗ୍ନରେ ପୁତ୍ରଟିଏ ଜନ୍ମ ନେଲା, ତା ନାମ ହେଲା ଦୂତୀବାମନ। ଇଏ ହେଉଛି ଗୋଟିଏ କଥା, ଦୂତୀବାମନ ତା ନାଁ ହେଲା। ତାକୁ ଚାଟଶାଳୀରେ ପିଲାମାନେ ଡାକିଲେ ଅଣବାବୁଆ, ତୋର ବାପା କି ଠିକ୍ ନାହିଁ ତେଣୁ ତୋ ନାଁ ଅଣବାବୁଆ କଲେ ଆଉ କ'ଣ। ତେଣୁ ବ୍ରାହ୍ମଣୀ ପୁତ୍ରକୁ କହିଲା, ଇଏ ପଚାରିଲା ସି ମା ମୋ ବାପା କିଏ, ସେ ନା ତୋ ବାପା ସୂର୍ଯ୍ୟଦେବ, ଆଉ କ'ଣ କରିବ, ସିଏ ପଢ଼ିଥିଲା ବୋଧେ କର୍ଣ୍ଣ ପ୍ରସଙ୍ଗ, ତେଣୁକରି ସିଏ ଆଉ କିଛି ନ କରି ଗୋଟିଏ ପଦ କହିଦେଲା, ତୋ ବାପା ସୂର୍ଯ୍ୟଦେବ ଆଉ କ'ଣ। ସୂର୍ଯ୍ୟଦେବ ପୁଅକୁ କହିଲେ, ତୋ ମା ସଂସାରରେ ପୂଜା ପାଇବ, ଯେତେବେଳେ ବାପା ସୂର୍ଯ୍ୟଦେବ କହିଦେଇ ମୁଣ୍ଡିଆଟିଏ ମାରିଲା, ତେଣୁ ସୂର୍ଯ୍ୟଦେବ ତା ଉପରେ ପ୍ରଶଂସା କଲେ, ବା ତାକୁ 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 କୃପା କଲେ, କୃପା କରି କଲେ ତୋ
ମା ସଂସାରରେ ପୂଜା ପାଇବ ସେ ପୁଅଟିକୁ କହିଦେଲେ। ଏଣିକି ଦୂତି ବାମନ ଓଷା ସମସ୍ତେ କଲେ ଏବଂ ଗଛ ଉପରେ ବସି ଚିଲ ରହିକି ଓଷା କଥା ଶୁଣିଲା। ଚିଲ ଗଛ ଉପରେ, ତେଣୁ ଦୂତି ବାମନ କାଷ୍ଠା ଓଷା କଲେ, ପରଜନ୍ମରେ ଉତ୍ତମ କୂଳେ ଜନ୍ମ ନେଲେ। ତେବେ ଶିଆଳ ବଡ଼ ଭଉଣୀ ହେଇକି ମନ୍ତ୍ରୀଙ୍କୁ ବିବାହ ହେଲା ଏବଂ ସାନ ଭଉଣୀ ଚିଲ ସାଧବାଣୀ ହେଲା, ଧନବତୀ ପୁତ୍ରବତୀ ହେଲା। ଶିଆଳର ପାପକର୍ମ ଯୋଗୁଁ ଅନେକ ଅଶୁଭ ଫଳ ଭୋଗିଲା, ଜନ୍ମ ମାତ୍ରେ ପୁତ୍ର କନ୍ୟାର ମୃତ୍ୟୁ ହେଇଗଲା ଏବଂ ସାନ ଭଉଣୀର ପୁଅମାନଙ୍କୁ ବଡ଼ ଭଉଣୀ ସହିପାରିଲା ନାହିଁ। ଦାସୀକୁ କହିଲା, ତୋ ଭଉଣୀର ଏକୋଇଶଟି ଯାକ ତା ଭଉଣୀର ଏକୋଇଶଟି ଯାକ ପୁତ୍ରକୁ ତୁ ମାରିଦେ। ତେଣୁ ସାନ ଭଉଣୀର ପୁଅମାନେ ବଡ଼ ମାଉସୀ ଘରକୁ ବୁଲିବାକୁ ଆସିଥିଲେ, ମାଉସୀ ସେମାନଙ୍କର ମୁଣ୍ଡ କାଟିଦେଲା। ହୁଏତ କଥା କାଳ୍ପନିକ ହେଇପାରେ ବା କୌଣସି କିମ୍ବଦନ୍ତୀର କଥା ଇଏ ବୋଇଲେ ବିଭିନ୍ନ ପ୍ରକାର ଲେଖା ହିସାବରେ, କିନ୍ତୁ ଏଥିରେ ଅନେକ ଗୁଡ଼ିଏ ଆମକୁ ଶିକ୍ଷଣୀୟ କଥା ମିଳୁଛି। ପରହିଂସାରେ ଆମେ ରହିବାନି, କାହାକୁ ଈର୍ଷା କରିବାନି। ତେଣୁ ସେମାନଙ୍କର କଟା ମୁଣ୍ଡ ଗୁଡ଼ାକ କନାରେ ଘୋଡ଼େଇକି ଦାସୀମାନଙ୍କ ହାତରେ ମା' ପାଖକୁ ପଠାଇଦେଲା। ଦାସୀ କହିଲା, ତମ ଭଉଣୀ ଯୋଗାଡ଼ ପଠାଇଛନ୍ତି। ଯେତେବେଳେ ଯୋଗାଡ଼ ପଠାଇଛନ୍ତି କହିଲା ଦୂତି ବାମନଙ୍କ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୂତି ବାମନଙ୍କ ଦୟାରୁ ପିଲାମାନେ ବଞ୍ଚି ଉଠିଲେ। ତେଣୁ ମାଉସୀ ଏକଥା ଜାଣିକି ପୁଣି ସେମାନଙ୍କୁ ମାରିବାକୁ ଚକ୍ରାନ୍ତ କଲା। ଦୂତି ବାମନ ଏକଥା ଜାଣିକି ପିଲାମାନଙ୍କୁ ଅନ୍ୟତ୍ର ନେଇଗଲେ। ମାଉସୀ ପୁଣି ପିଲାମାନଙ୍କର ବଞ୍ଚିବା ଜାଣି ସେମାନଙ୍କର ଦାନ୍ତ ଭାଙ୍ଗିଦେଲା। ଦୂତି ବାମନଙ୍କ ଦୟାରୁ ଦାନ୍ତ ବି ଉଠିଗଲା। ଏଥର ପିଲାମାନଙ୍କ କାନ କାଟି ହାତ ଗୋଡ଼ କାଟିଦେଲା, ତା ବି ଦୂତି ବାମନଙ୍କ ଦୟାରୁ ସଫଳ ହେଲା। ସେଇଥିପାଇଁ କୁହାଯାଏ, ଯିଏ ଯେତେ ମାରିବାର ଚେଷ୍ଟା କରିଥାଏ କିନ୍ତୁ ସେ ସବୁ ବିଫଳ ହେଇଯାଏ। ଯେତେବେଳେ ବିଫଳ ହେଇଯାଏ ସେତେବେଳେ ସେ କହନ୍ତି ତା ମା' ଦ୍ୱିତୀୟା ପୂଜିକି ତାକୁ ଜନ୍ମ ଦେଇଛି। ଆଉ ଦ୍ୱିତୀୟା ପୂଜିବାରେ ବୋଧେ ଓସ୍ତା, ତେଣୁ ମା'ମାନେ ଦ୍ୱିତୀୟା ପୂଜିଥାନ୍ତି, ଦ୍ୱିତୀୟା ଓଷା। ତେବେ ସ୍ତ୍ରୀର ଏମିତି ହୀନ ବୁଦ୍ଧିକୁ ସ୍ୱାମୀ ନା ମନ୍ତ୍ରୀ ଯିଏ ନାପସନ୍ଦ କଲେ, ଗାଳି ଦେଲେ ଏବଂ ଅନୁତପ୍ତା ହେଇକି ଏଥର ସେ ବଡ଼ ଭଉଣୀ କ'ଣ କଲା ନା ଓଷା କଲା, ପୁତ୍ରବତୀ ହେଲା, ଧନ ସମ୍ପତ୍ତିରେ ଘର ଭାସି ଉଠିଲା। ପୁଅମାନଙ୍କର ମଙ୍ଗଳ ପାଇଁ ଓଷା ପାଳିତ ହୋଇଥିବାରୁ ଏ ଓଷାକୁ ପୁଅ ଜିଉନ୍ତିଆ ଓଷା ବୋଲି କୁହାଯାଏ। ସେହିଦିନଠାରୁ ଲୋକକଥାରେ ରହିଗଲା ଏ ଓଷାର ନାମ ହେଉଛି ପୁଅ ଜିଉନ୍ତିଆ। ଆଜିର ଏ ଓଷା ଦୂତି ବାମନ ଓଷା, ଦୂତି ବାହନ ଓଷା, ଦୂତି ବାମନ ଓଷା, କିନ୍ତୁ ୟାକୁ ପୁଅ ଜିଉନ୍ତିଆ ବୋଲି ମଧ୍ୟ କୁହାଯାଏ। ତେଣୁ ଜିଉନ୍ତିଆ ଓଷା, ପୁଅମାନେ ଜି ଉଠିଥିଲେ, ତେଣୁ ଏ କଥା ଆସିଛି। ତେଣୁ ଦୂତି ବାମନକୁ ପୂଜା କରାଯାଏ ବୋଲି ଇଏ ହେଉଛି କ'ଣ ନା ଦୂତି ବାମନ ଓଷା, ଦୂତି ବାମନ। କାହିଁକି ଦୂତି ବାମନ? ସେ ପିଲାଟି ଅତି ଖର୍ବ ଥିଲା, ଛୋଟିଆଟିଏ ଥିଲା, ବାମନ ଆକାରରେ ଥିଲା। ଦ୍ୱିତୀୟ କଥା, ବାମନ କହିଲେ ତ ଜଣେ ଆମେ ଜାଣିଛେ ମହାପ୍ରଭୁ, ଯିଏ ବାମନ ଅବତାର, ଦଶ ଅବତାର ଭିତରେ ମତ୍ସ୍ୟ, କୁର୍ମ, ବରାହ, ନୃସିଂହ, ବାମନ ଦଶ ଅବତାର ଭିତରେ ଦେଖିଲେ, ମତ୍ସ୍ୟ, କୁର୍ମ, ବରାହ, ନୃସିଂହ, ଇଏ ଚାରିଟି ଅବତାର ପରେ ମହାପ୍ରଭୁଙ୍କର ଯେଉଁ ଆସିଲା ବାମନ ଅବତାର, ଅତି ଶାନ୍ତ, ସମର୍ପଣ ଏବଂ ମାନବ ଅବତାର ବୋଲି ଏଇଠି କୁହାଯିବ ଦଶ ଅବତାର ନ୍ୟାୟରେ। ଯାହା ପୂର୍ବରୁ ମହାପ୍ରଭୁଙ୍କର ଇଏ ଦଶ ଅବତାର ନ୍ୟାୟରେ ମାନବ ଅବତାରକୁ ଗ୍ରହଣ କରାଯାଏନି, କାରଣ ମାନବ ଅବତାର ମହାପ୍ରଭୁ ନେଇନାହାନ୍ତି ଦଶ ଅବତାର ନ୍ୟାୟରେ। ଚବିଶ ଅବତାର ନ୍ୟାୟରେ ତ ପ୍ରଥମେ ଚତୁଶନକ, ସିଏ ଅଲଗା କଥା, ଆଉ ଭୟଙ୍କର, ଅତି ଶାନ୍ତ। ସେଇଠୁ ହିଁ ମାନବ ଅବତାର ଅୟମ ଆରମ୍ଭ ହୁଏ। ବାମନ, ବାମନ ଜନ୍ମ ସରିଲା ପରେ ଆପଣ ଦେଖିବେ ଧୀରେ ଧୀରେ ସବୁ ଗୋଟିଏ ଗୋଟିଏ ଅବତାର, ମାନବ ମାନବୀୟ ଲୀଳା ସେଇଠୁ ଆରମ୍ଭ ହୋଇଛି ବାମନଙ୍କ ପରଠାରୁ। ତେଣୁ ଦୂତି ବାମନଙ୍କ ପୂଜା ଏଠି ଚିଲ ଓ ଶିଆଳ, ଇଏ ଚିଲ ଶିଆଳ କିଏ? ସେ ଆପଣ ଦେଖୁଛନ୍ତି ହଳଦିଆ ବାନା, ନାଲି ବାନା, ବାୟୁରେ ଆନ୍ଦୋଳିତ ହେଉଥିବା ନାବ ବୋଲି କୁହାଯାଏ। ନାବ ବି ନା କେହି ସାଗରେ ପଶିଲେ, ଲଭଇ ଘୋର ବିପଦ। ନାବ ବିନା ଯଦି ସାଗରରେ ଆମେ ପ୍ରବେଶ କରିବା ତାହେଲେ କ'ଣ ହବ? ବିପଦ ହିଁ ଲଭିବା, ଆଉ କ'ଣ କରିବା? ସେମିତି ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ, ସଂସାର ସାଗରକୁ ପାରି ହେବାକୁ ହେଲେ ସ୍ୱାମୀଙ୍କ ପାଦକୁ ଧ୍ୟାନ କରିବାକୁ ପଡ଼ିବ, ତାଙ୍କ ପାଦର ସେବା କରିବାକୁ ପଡ଼ିବ। ତାଙ୍କ ପାଦର ସେବା କରିବାକୁ ହେଲେ ଏଠି ପରମ ସ୍ୱାମୀ ଆପଣ ଦେଖୁଛନ୍ତି,
ଆଉ ଏବେ ମଧ୍ୟ ବର୍ତ୍ତମାନ ଡେଙ୍ଗୁ ଚାରିଆଡ଼େ ଖେଳିଲାଣି, ତେଣୁ ଯୁଆଡ଼େ ଯୁଆଡ଼େ ଦେଖୁଛନ୍ତି। ସେଥିପାଇଁ ପାଦରୁ ଆଣ୍ଠୁ ପର୍ଯ୍ୟନ୍ତ ରାତିରେ ବା ଯେକୌଣସି ସମୟରେ କେବଳ ନଡ଼ିଆ ତେଲ ବ୍ୟବହାର କରନ୍ତୁ। ପାଦ କଥା କହିବାରୁ ମନେ ପଡ଼ିଗଲା, ଆଉ ଯଦି କହିବେ ଚାଲନ୍ତୁ ଆଉ ସେଆଡ଼ିକି ଯିବାନି, ଏସବୁ ଭୌତିକ କଥାରେ ଆନନ୍ଦ ନଥାଏ, ପରମାର୍ଥିକ କଥା ହିଁ ଆନନ୍ଦ ଦେଇଥାଏ। କା ସତରେ କା ଘର କଥା ଆମକୁ ଖୁସି ଦିଏନି, କିନ୍ତୁ ଆମକୁ ଶୁଣିବାକୁ ଖୁସି ଲାଗେ। କିଛି କିଛି ଲୋକଙ୍କୁ ଘର କଥା ଶୁଣିବାକୁ ଭାରି ଖୁସି ଲାଗେ, କିନ୍ତୁ ଘର କଥା କେବେ ଆନନ୍ଦ ଦିଏନି। ଆନନ୍ଦ କିଏ ସେ ଦିଏ ନା ପ୍ରଭୁଙ୍କ କଥା, ପ୍ରଭୁଙ୍କ ଘର କଥା। ପ୍ରଭୁଙ୍କ ଘର କ'ଣ? ଏଠି ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଏତେ ବଡ଼ ବଡ଼ ଦେଉଳ ଦେଖୁଛନ୍ତି, ଏଠି ଇଏ ଆନନ୍ଦ କ'ଣ ଦେବ କହିଲେ? ଆମେ ବଡ଼ ଦେଉଳକୁ ଦେଖିକି ଶିଖିବା କ'ଣ? ଆମେ ବଡ଼ ଦେଉଳ ଦେଖୁଛେ ସବୁଯାକ ପତାକା ସେଇଠି, କାହିଁକି? ଗୋଟିଏ ତ ପତାକା ସେଠି ଦେଇଦେଇଥାନ୍ତେ, ବଡ଼ ପତାକାଟିଏ ସେ ଓହଳିକିରି ଉଡ଼ୁଥାନ୍ତା, ଆଉ ଯେତେ ମନ୍ଦିର ଅଛି ସେଠି ସବୁ ଗୋଟେ ଗୋଟେ ଦେଇଥିଲେ କ'ଣ ଅସୁବିଧା ହେଇଯାଉଥିଲା? ଏ ଦେଖୁନାହାନ୍ତି, ଏ ଗୋଟେ ମନ୍ଦିର ଦେଖାଯାଉ, ତା'ପରେ ପତାକା ନାହିଁ, ଅଛି ନାହିଁ ନା, କାହିଁ ଦେଇଥିଲେ କ'ଣ ଅସୁବିଧା ହେଇଥିଲା? ନା, ଏହା ହିଁ ଶିଖ। ଅନ୍ୟ ଯେତେ ଜଣ ଅଛନ୍ତି ଏମାନେ ହେଉଛନ୍ତି ପାର୍ଶ୍ୱଦ, ଏକମାତ୍ର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏଠି ପାର୍ଶ୍ୱଦ ମାନେ ଜଗନ୍ନାଥଙ୍କର ସେବାକାରୀ, ତେଣୁ ଯାହା ମିଳିଲା ଆମ ଘରକୁ ଯେମିତି କାର୍ଡ଼ ଗୋଟେ ଆସିଲା, ଆମ ଘରେ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ଼ ଦିଆହବ ନା କ'ଣ? ମୁଖିଆଙ୍କୁ ଦିଆହେଲା, ତେଣୁ ଏ ଘରର ମୁଖିଆ ହେଉଛନ୍ତି ମହାପ୍ରଭୁ, ତେଣୁ ସମସ୍ତେ ତାଙ୍କ ଆଜ୍ଞାରେ ପରିଚାଳିତ। ତେଣୁକରି ଏଠି ମା' କ'ଣ, ମା' କୁଆଡ଼େ ସମୁଦ୍ର ଆଡ଼ି ମୁହଁ କରିଛୁ ନା କ'ଣ? ନାଇଁ ନାଇଁ ନାଇଁ, ମା' ମୋ ଉପରେ ରାଗିଛୁ ନା କି? ମା' ଲୋ ରାଗିଛୁ? ନାଇଁ ମୁଁ କାହିଁ ରାଗିବୁ, ହଁ କ'ଣ ଗୋଟେ ଡେରି ହେଇଗଲା ଟିକେ। କେଉଁଠି ଡେରି ହେଇଗଲା? ମୁଁ ତ ଟାଇମ୍ରେ ଆଇଛି, ଆଉ ଡେରି କ'ଣ ହେଇଗଲା? ନାଇଁ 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 ଡେରି ହେଇନି, ହଁ ତୁ ଯେଉଁ ରାନ୍ଧିକି ଦେଇଦେଇନଥିଲୁ କି? କିଛି ନାହିଁ କିଛି ନାହିଁ, ମୁଁ ଦେ ପଇସା ଦେ ପଇସା ଦେ ପଇସା ଦେଲୁ ଆଗ ମାନେ ପଇସା ଦେଉନୁ, ପଇସା ଦେବା ନାହିଁ କିଛି ନାହିଁ, ଖାଲି ମିଛଟାରେ ମୁହଁକୁ ଏଡ଼ବଡ଼ କରି ବସିଛି। ହଁ ତୁ ତ ଖାଲି ଯାଉନୁ ବାପାଙ୍କୁ ମାଗିବୁ, ଆଉ ମୋ ବାପାଙ୍କୁ ମାଗିବିନି କି? ହଁ ମୁଁ ଯାଉଛି, ଆଉ ଇଆଡ଼େ ସେଠୁ ଲଗେଇଛି ଗୋଟେ କହିଦେବୁନି ହଉ। ତେଣୁ ମା' ପାଖରେ ସନ୍ତାନର ଗୋଟେ ଅଳି ଥାଏ, ଆପଣ ଦେଖିବେ ସେ ଯେମିତି ସେ ଗୋଟେ ଅଳି କରିଥାଏ, ତେଣୁ ଆଉ ସେ ଅଳିରେ ଗୋଟେ ଭକ୍ତି ଭାବ, ମା' ସେଠି ଖୁସି ଦୌଡ଼ିବ ବାଡ଼େଇବାକୁ, ଯେମିତି ଦୌଡ଼ିକି ଯାଉଥିବ ପୁଅ ଦୌଡ଼ିବ ପଳେଇ ଦୌଡ଼ିବ, ମା' ତ ବାହାରକୁ ଯିବନି ଗୋଡ଼େଇକି ପାଞ୍ଚ ଜଣ ଧରିଥିବ, ଆରେ ଯାଉ ଯାଉ ଯଦି ଝୁଣ୍ଟି ପଡ଼ିଲା ସେ ପାଞ୍ଚ ଜଣ ପାଞ୍ଚ ଜଣ ଫପାଡ଼ି ଦେଇ କହିବ ମୋ ଧନ ଲୋ ମୋ ସୁନା ଲୋ, ମୁଁ କତେ ମନା କରୁଛି ଦୌଡ଼େ ନା ପଡ଼ିଯିବୁ, ଏଣେ ଗେଲ କରିକି ତାକୁ ଘରକୁ ନେଇକି ଆସିବ, ଇଏ ହେଉଛି ମା'। ତେଣୁ ଏଠି ଚିଲ ଶିଆଳ ହେଉଛନ୍ତି ଭକ୍ତିର ପ୍ରତୀକ, ଆଉ ଏଠି ଛାନ୍ଦ, ଏ ବହିଟିରେ ମଧ୍ୟ ଦ୍ୱିତୀୟ ଅସାଜ ଲେଖା ହେଇଛି ଦ୍ୱାଦଶ ଛାନ୍ଦ, ବାରଟି ଛାନ୍ଦ ଲେଖା ହେଇଛି, ତେଣୁ ଏଠି ଶେଷକୁ ଦ୍ୱାଦଶ ଛାନ୍ଦର ଏ ଭକ୍ତି କଥା ଶୁଣିବ ବୋଲି କୁହାଯାଇଛି। ଏସନ ପ୍ରକାରେ ଦ୍ୱିତୀୟା ବିଧି କାଷ୍ଟା କଲା ଲୋକ ପାଇବ ସିଦ୍ଧି, ତେଣୁ ଓଷା ପାଳନର ପରମ୍ପରା ପ୍ରାଚୀନ କାଳରୁ ଚଳି ଆସିଛି, ପୁତ୍ର ଲାଭ ଏବଂ ପୁତ୍ର ଶୁଭକାମନା ଏ ଓଷା ରହୁଛି ମୁଖ୍ୟ ଲକ୍ଷ୍ୟ। ଆଜି ଦ୍ୱିତୀୟା ଓଷା ପୁଅ ଜିଉଁତିଆ, ଏପଟେ ଷୋଳ ପୂଜା, ମୂଳା ଅଷ୍ଟମୀ, ସହସ୍ର କୁମ୍ଭାଭିଷେକ ଗତକାଲି ଆମେ ଆଲୋଚନା କରୁଥିଲେ, ଷୋଡ଼ଶ ଦିନ ପୂଜା ଆରମ୍ଭ, ତେଣୁ ମାଆଙ୍କ ମନ୍ଦିର ସବୁ ଚଳଚଞ୍ଚଳ, ବିମଳା ମନ୍ଦିରକୁ ମା' ବିମଳାଙ୍କ ମନ୍ଦିରକୁ ମାଆଙ୍କର ପ୍ରବେଶ ନିଷେଧ, କାରଣ ଦୁର୍ଗା ମାଧବ ଉପାସନା ଏଠି ଆଠ ଦିନ ବିମଳାଙ୍କ ମନ୍ଦିରକୁ, ଆଉ ଆଠ ଦିନ ପୁଣି ଆପଣ ଶୁକ୍ଳପକ୍ଷ ଆଠ ଦିନ ନାରାୟଣୀ ମନ୍ଦିରକୁ, ଆପଣମାନେ ଦର୍ଶନ ମଧ୍ୟ ନାରାୟଣୀ ମନ୍ଦିରକୁ ଯେତେବେଳେ ଯିବେ, ରୁନ୍ଧା ହେଇକି ଦୁର୍ଗା ମାଧବ ଏକତ୍ର, ସେ ଦୃଶ୍ୟ ମଧ୍ୟ ଆପଣ ସିଧା ପ୍ରସାରଣରେ ଦେଖିବାକୁ ପାଇପାରିବେ। ବର୍ତ୍ତମାନ ବଡ଼ ଦେଉଳକୁ ଦେଖୁଛନ୍ତି, ତେଣୁ ଇଏ ବଡ଼ ଦେଉଳ ଏତେ ସୁନ୍ଦର ଅଁଳା ବେଢ଼ା, ଆଉ ଇଏ ଅଁଳା ବେଢ଼ା ସହିତ ନୀଳ ଚକ୍ର, ପତିତ ପାବନ ମାନା ନାଲିଆ, ବନ୍ଧୁ ଦେଖେ ତାକୁ ଦେଉଳ ଭିତରେ କାଳିଆ, ତେଣୁ ବନ୍ଧୁ ଦେଉଳ ଭିତରେ କାଳିଆ ବସିଛି, ପତିତ ପାବନ ମାନା ନାଲିଆ, ଇଏ ସବୁ ରଙ୍ଗତକ ସମାହାର, ହଳଦିଆ ନାକୁ ଆସି ନାକ ଚଣା ଲଗେଇଛନ୍ତି ମହାପ୍ରଭୁ, ଦେଖନ୍ତୁ କେଡ଼େ ସୁନ୍ଦର ହଳଦିଆ ନାଲି ବାନା, ମହାପ୍ରଭୁଙ୍କର ଉଠ ଦେଖନ୍ତୁ କେତେ ନାଲି, ଧଳା ବାନାଟିଏ ଚକା ବଝିରେ ଧଳା ଦେଖା, ଦେଉଳଟି କଳାଇ ସାତ ରଙ୍ଗ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ତେଣୁ ଏଇ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ଆପଣ ଶ୍ରବଣ କରୁଥିଲେ ଦ୍ୱିତୀୟା ଓଷା ପୁଅ ଜିଉଁତିଆ ବିଷୟରେ, ତେଣୁ କିଛି କିୟଦ ଅଂଶରେ ଆମେ ଯାହା କିଛି ଆଲୋଚନା କରିଛେ, ତେଣୁ ଆଶା କରୁଛି ଆପଣମାନେ ଓଷା ବ୍ରତ ପୁଣ୍ୟ ପର୍ବ ଶରୀରକୁ ଦେଖିକି ଆପଣ ପାଳନ କରନ୍ତୁ, ଜବରଦସ୍ତି ନାହିଁ, ଶରୀର ଅସୁସ୍ଥ ଲୋଭରେ ପାଳନ କରିବା ନାହିଁ, ଔଷଧ ପତ୍ର ଖାଇ ଯେତିକି ଉପାସ ରହିପାରିବେ ସେତିକି ରୁହନ୍ତୁ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ। ତେବେ ଆସନ୍ତୁ
କଥା ପ୍ରବାହକୁ ଏଇଠି ଆମେ ସାଙ୍ଗ କରିବା ଆଉ ଶୁଣିବା ସୁନ୍ଦର ଭଜନ ଆମର ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କ ଭାବପୂର୍ଣ୍ଣ କଣ୍ଠରୁ ଭକ୍ତିମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ନିଶ୍ଚିତ ଆପଣମାନଙ୍କୁ କହିବ, ଏକ ସ୍ୱରରେ କୁହନ୍ତୁ ମହାପ୍ରଭୁଙ୍କୁ ଦେଖିକି, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।